Good morning, dear students. Good morning, good morning, sir. How are you? Fine, I'm fine. ପିଲାମାନେ, ଆମେ ବର୍ତ୍ତମାନ ତମ ଇତିହାସ ବହିର ତୃତୀୟ ଅଧ୍ୟାୟ ପଢ଼ୁଛୁ। ତୃତୀୟ ଅଧ୍ୟାୟ କ'ଣ ଥିଲା? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ଭାରତର ପରବର୍ତ୍ତୀ ଭାରତ ବିଷୟରେ। ଏହାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? କେତୋଟି ପାଠ ଅଛି? ପାଞ୍ଚଟି ପାଠ ଅଛି। ଆମେ ପ୍ରଥମ ପାଠରେ କ'ଣ ପଢ଼ିଲୁ ଯେ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପଢ଼ିଥିଲୁ। ଏବେ ବର୍ତ୍ତମାନ ଆମେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ ବିଷୟରେ ଅଧ୍ୟୟନ କରିବା। ଏଇଟା ହେଲା ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠର ସାର ଶୀର୍ଷବିନ୍ଦୁ କ'ଣ? ଦ୍ୱିତୀୟ ପାଠର ଶୀର୍ଷବିନ୍ଦୁ ହେଲା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। କ'ଣ ଏ ପାଠରେ ଆମେ କ'ଣ ପଢ଼ିବା? ଏ ପାଠରେ ଆମେ କ'ଣ ପଢ଼ିବା? ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। Very good. Odisha ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ ପଢ଼ିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଜାଣିବା, ଓଡ଼ିଶା ବୋଲେ ଜାଣିଛ, ଓଡ଼ିଶା ଆମର ରାଜ୍ୟ। ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନେ, ତ ଗଡ଼ଜାତ ମାନେ କ'ଣ? ଗଡ଼, ଗଡ଼ ମାନେ ଦୁର୍ଗ, ଓକେ। ଜାତ ମାନେ ଯୋଉ ରାଜପ୍ରସାଦ ବା ରାଜାମାନଙ୍କୁ ମଧ୍ୟ କୁହାଯାଏ ଜାତ। ତ ଗଡ଼ଜାତ ମାନେ ଯୋଉ ଦୁର୍ଗ ମାନଙ୍କରେ ଯୋଉ ରାଜାମାନେ ରହୁଥିଲେ ବା ଏହାକୁ ଗଡ଼ଜାତ ମାନେ ପ୍ରିନ୍ସଲି ଷ୍ଟେଟ୍ ମଧ୍ୟ କୁହାଯାଇଥାଏ। ଯେତେବେଳେ ଭାରତ ସ୍ୱାଧୀନତା ପ୍ରାପ୍ତ କଲା, ସେତେବେଳେ ଇଂରେଜ ମାନେ କେବଳ 60% ଭାରତକୁ ଶାସନ କରୁଥିଲେ, କିନ୍ତୁ ବାକି 40% ଇଂରେଜ ମାନଙ୍କର ଅଧୀନରେ ନଥିଲା। ତାହାକୁ ବ୍ରିଟିଶ ମାନଙ୍କର ଛତ୍ରଛାୟା ତଳେ ଶାସନ ହେଉଥିଲେ। ସେ ଯେଉଁ ଗଡ଼ଜାତ ରାଜ୍ୟମାନେ, ସେମାନେ ସ୍ୱତନ୍ତ୍ର ଭାବରେ ସେମାନେ ନିଜର ରାଜତ୍ୱ କରୁଥିଲେ। ଯେତେବେଳେ ଭାରତ ଆଉ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ କରାଗଲା, ସେତେବେଳେ ମାଉଣ୍ଟ ବେଟେନ୍ କହିଲେ ଯେ ଯଦି ଯେଉଁ ଗଡ଼ଜାତ ରାଜ୍ୟମାନେ, ସେମାନେ ଚାହିଁଲେ ପାକିସ୍ତାନ ସହିତ ମିଶି ପାରିବେ, ନହେଲେ ଭାରତ ସହିତ ମିଶିବେ। ଯଦି ପାକିସ୍ତାନ ଆଉ ଭାରତରେ ମିଶିବା ପାଇଁ ଯଦି ଚାହିଁବେ ନାହିଁ, ତେବେ ସେମାନେ ସ୍ୱତନ୍ତ୍ର ଭାବରେ ସେମାନେ ନିଜର ଗୋଟିଏ ଦେଶ ନିର୍ମାଣ କରିପାରିବେ ବୋଲି କୁହାଗଲା ଭାରତ ସ୍ୱାଧୀନତା ପରେ ପରେ। ତ ବର୍ତ୍ତମାନ ଯୋଉ ଗଡ଼ଜାତ ରାଜ୍ୟମାନେ ଥିଲା, ଶହ ଶହ ଗଡ଼ଜାତ ରାଜ୍ୟମାନେ ଥିଲା। ଯଦି ଆମ ଭାରତ, ଅଖଣ୍ଡ ଭାରତ ଦୁଇ ଭାଗରେ ବିଭକ୍ତ ହୋଇଗଲା, କେତେ ଭାଗରେ ବିଭକ୍ତ ହେଲା? ଦୁଇ ଭାଗ। ଦୁଇ ଭାଗରେ। କ'ଣ କ'ଣ? ପାକିସ୍ତାନ ଏବଂ ଭାରତ। ଆଉ ଭାରତରେ। ତ ଯେତେବେଳେ ଆମର ସ୍ୱାଧୀନ ହେଲା ପରେ ଇଂରେଜ ମାନେ କ'ଣ କହିଲେ? ଆଉ କିଛି କିଛି ଯୋଉ 40% ତାଙ୍କ ଅଧୀନରେ ନଥିଲା, ସେମାନଙ୍କୁ କହିଲେ, ଯଦି ତମେ ଚାହିଁବ ପାକିସ୍ତାନରେ ମିଶ, ଯଦି ନ ଚାହିଁବ ଇଣ୍ଡିଆରେ ମିଶ। ଆଉ ଯଦି ଦୁଇଟାରେ ଯାକ ଯଦି ନ ମିଶିବ, ହେଲେ ତମେ କ'ଣ କରିବ? ତମେ ନିଜସ୍ୱ ଗୋଟେ ଦେଶ ନିର୍ମାଣ କରିପାରିବ ବୋଲି କହିଲେ। ତ ସେତେବେଳେ କ'ଣ ହେଲା? ଇଂରେଜ ମାନଙ୍କର ଛତ୍ରଛାୟା ତାଙ୍କ ମୁଣ୍ଡରୁ ହଟି ଯାଇଛି। ହେଲେ ଯେଉଁ ଦେଶ ବା ଯେଉଁ ରାଷ୍ଟ୍ର ଯେତେ ବଡ଼ ହେଇଥିବ, ସେ ଦେଶ ସେତେ ପ୍ରତିଭାଶାଳୀ ହେଇଥାଏ। ଏଣୁ ସେତେବେଳେ ଆମର ଲୌହ ମାନବ ବା ଭାରତର ବିସ୍ମାର୍କ କହିଲେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସାରା ଭାରତକୁ ଏକତ୍ରିତ କରିବା ପାଇଁ ସେ ଚେଷ୍ଟା କରୁଥିଲେ ଯେ ସେମିତି ଏ ଗଡ଼ଜାତ ରାଷ୍ଟ୍ରମାନଙ୍କୁ ଏକତ୍ର କରି ଗୋଟେ ଆମେ ଗୋଟେ ପୂର୍ଣ୍ଣାଙ୍ଗ ସାର୍ବଭୌମ ରାଷ୍ଟ୍ର ନିର୍ମାଣ କରିବୁ ବୋଲି ସେମାନେ ଭାବୁଥିଲେ। ଏଣୁ ଆମର ବିସ୍ମାର୍କ ବା ଲୌହ ମାନବ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭି ପି ମେନନ। ଏ ଦୁଇ ଜଣ ଶାସନ ସଚିବ ସେ ଥାନ୍ତି ଭି ପି ମେନନ। ଆମେ ପୂର୍ବ ପାଠରେ ଆମେ ପଢ଼ିଛୁ। ଏ ଦୁଇ ଜଣ ଭାରତର ଏକତ୍ର କରିବା ପାଇଁ ସେମାନେ ଚେଷ୍ଟା କଲେ ଏବଂ ଆମ ଓଡ଼ିଶାରେ ହରେକୃଷ୍ଣ ମହତାବ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ ଏଇ ଯେଉଁ ଗଡ଼ଜାତ ରାଷ୍ଟ୍ରମାନଙ୍କୁ ମିଶାଇବା ପାଇଁ। ଦେଖ ପିଲାମାନେ, ଏବେ ବର୍ତ୍ତମାନ ଏଇ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ କେମିତି ହେଇଥିଲା, ତାର ପ୍ରୋସେସ କେମିତି ହେଇଥିଲା, ସେ ବିଷୟରେ ଆମେ ଅଧ୍ୟୟନ କରିବା। ହେଲା ତ? ଏଠି ଦେଖ କ'ଣ ରହିଛି। ଏବେ ଏଇ ଗଡ଼ଜାତ ମାନେ ଗଡ଼ଜାତ, ଆମ ଓଡ଼ିଶାରେ 26ଟି ଗଡ଼ଜାତ ରାଜ୍ୟ ଥିଲା। କେତୋଟି ଗଡ଼ଜାତ ରାଜ୍ୟ ଥିଲା? 26। 26ଟି। କେତୋଟି ଥିଲା? ଦେଶୀୟ ବା ଗଡ଼ଜାତ ବା ଦେଶୀୟ ରାଜା ରାଜ୍ୟ, ଗଡ଼ଜାତ ବା ଦେଶୀୟ ରାଜ୍ୟ ବୋଲି କୁହାଯାଏ। ଏହା କେତୋଟି ଥିଲା? 26ଟି। କେତୋଟି ଥିଲା? 26ଟି। 26ଟି ଥିଲା। ଏଇ 26ଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି: କ ଭାଗ, ଖ ଭାଗ ଆଉ ଗ ଭାଗ। ଓକେ, ଏଇ 26ଟି ରାଜ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ତିନି ଭାଗରେ। କ'ଣ କ'ଣ? କ ଶ୍ରେଣୀ, ଖ ଶ୍ରେଣୀ ଏବଂ କ ଶ୍ରେଣୀ, ଖ ଶ୍ରେଣୀ ଆଉ ଗ ଶ୍ରେଣୀ ବା କ ଭାଗ, ଖ ଭାଗ, ଗ ଭାଗ। ତାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା। ଓକେ, ତ କ ଶ୍ରେଣୀରେ 11ଟି ରାଜ୍ୟ ଥିଲା। କ ଶ୍ରେଣୀରେ କେତୋଟି ରାଜ୍ୟ ଥିଲା? 11ଟି। 11ଟି। କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା ଥିଲା 11। ଏମାନଙ୍କ ମଧ୍ୟରେ କିଏ କିଏ ରହିଛନ୍ତି? 1 ନମ୍ବରରେ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ ଓ ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର ଆଉ ଷଢ଼େଇକେଲା ଓ ନୟାଗଡ଼। ଆଉ ନୟାଗଡ଼। ଏମିତି କେତୋଟି ରହିଲା? କ ଶ୍ରେଣୀରେ କେତୋଟି ରହିଲା? କ ଶ୍ରେଣୀରେ ପିଲାମାନେ କହିଲ, କ ଶ୍ରେଣୀରେ କେତୋଟି ଗଡ଼ଜାତ ରାଜ୍ୟ ରହିଥିଲା? 11ଟି। 11ଟି। ଆମ ଟୋଟାଲ ଗଡ଼ଜାତ ରାଜ୍ୟ କେତୋଟି? 26ଟି। 26ଟି। କ ଶ୍ରେଣୀରେ ରହିଲା 11ଟି। ଆଉ ଖ ଶ୍ରେଣୀରେ ରହିଲା, ଖ ଶ୍ରେଣୀରେ ରହିଲା 12ଟି। ଖ ଶ୍ରେଣୀରେ କେତୋଟି ରହିଲା? 12ଟି। ଖ ଶ୍ରେଣୀରେ କେତୋଟି ରହିଲା? 12ଟି ଗଡ଼ଜାତ। ତ କ ଶ୍ରେଣୀରେ କେତୋଟି ରହିଲା? 11ଟି। ଆଉ ଖ ଶ୍ରେଣୀରେ 12ଟି। 11 ର 12 ମିଶିଲେ କେତେ ହେଲା? 23। ଆଉ ଗ ଶ୍ରେଣୀରେ ରହିଲା 3ଟି। ହେଲେ କେତେ ଟୋଟାଲ ହେଲା? 26ଟି। ତ ଏଇ ଖ ଶ୍ରେଣୀରେ ରହିଥିବା ଗଡ଼ଜାତ ଥିଲା କଣ କଣ? ଆଠଗଡ଼, ବଡମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଲ, ଦଶପଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଲଚେର, ସମ୍ବଲପୁର ଆଉ ନୀଳଗିରି। ଏଇଟା ମାନେ ତମ ମାନଙ୍କର ପାଇଁ କାମ, ମନେ ରଖିବ କ ଶ୍ରେଣୀରେ କୋଉ ଗଡ଼ଜାତ ରାଜ୍ୟ ଥିଲା, ଖ ଶ୍ରେଣୀରେ କୋଉ ଗଡ଼ଜାତ ରାଜ୍ୟ ଥିଲା ଏବଂ ଗ ଶ୍ରେଣୀରେ କଣ କଣ ଥିଲା। ଗ ଶ୍ରେଣୀରେ ତିନୋଟି ଗଡ଼ଜାତ କଣ କଣ ଥିଲା? ହେଲା ପାଲଲହଡ଼ା, ତିଗିରିଆ ଆଉ ରଣପୁର, ଏ ତିନୋଟି ଥିଲା। ତ ପିଲାମାନେ ବୁଝିପାରିଲ ତ, କେତୋଟି ଗଡ଼ଜାତ ରାଜ୍ୟ ଟୋଟାଲ କେତୋଟି ଥିଲା? 26ଟି। 26ଟି। କେତୋଟି ଶ୍ରେଣୀରେ ବିଭକ୍ତ କରାଗଲା? ତିନୋଟି ଶ୍ରେଣୀ। ତିନୋଟି ଶ୍ରେଣୀ। ଓକେ, କ ଶ୍ରେଣୀରେ କେତୋଟି ଥିଲା? 11ଟି। ଖ ଶ୍ରେଣୀରେ? 12ଟି। ଭେରି ଗୁଡ୍। ଆଉ ଗ ଶ୍ରେଣୀରେ? ତିନଟି। ତିନୋଟି। ଏମିତି ଭାଗ କରିକି ମନେ ରଖିବ ତେବେ ତାହେଲେ ନିଶ୍ଚିତ ମନେ ରଖିପାରିବ। ଏବେ ଦେଖିବ କାହିଁକି କ, ଖ, ଗ ଶ୍ରେଣୀରେ ଏବେ ବର୍ତ୍ତମାନ ସେମାନଙ୍କୁ କାହା ପରେ କାହାକୁ ମାନେ ଭାରତରେ ମିଶେଇବା ପାଇଁ ବା ଓଡ଼ିଶାରେ ମିଶେଇବା ପାଇଁ କେତେ ଯେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ବିଷୟରେ ଜାଣିବା। ଏଣୁ କ, ଖ, ଗ ଶ୍ରେଣୀରେ କିଏ କିଏ ଅଛନ୍ତି, ତାଙ୍କର ନାଁ ଯଦି ଜାଣିପାରିବ, ସେତେବେଳେ ପ୍ରଶ୍ନ ପଚାରିଲେ ସୁନ୍ଦର ଭାବରେ ଲେଖିପାରିବ। ହେଲା, ଏବେ ଆମେ ଦେଖିବା ଏଇ କ, ଖ, ଗ ଶ୍ରେଣୀର ଗଡ଼ଜାତ ରାଜ୍ୟମାନଙ୍କୁ କେମିତି ମିଶେଇବାରେ କାହାର କାହାର ଭୂମିକା ରହିଛି, ସେ ବିଷୟରେ ଦେଖିବା। ଏହି ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ତେବେ ସେଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଓ ଅର୍ଥନୈତିକ ଅବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। କୁଶାସନ ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତ ପ୍ରଜାମାନେ ଅତି ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ। ସେମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା ଯେ ଗଡ଼ଜାତ ପରିଧି ବାହାରେ ଚାଲୁଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରୁନଥିଲା। ତ ପିଲାମାନେ, ତମେ ଜାଣିଥିବ ଯେ ଏଇ ଗଡ଼ଜାତ ରାଜ୍ୟମାନେ ଯୋଉ ଥିଲା, ସେଠି ଯୋଉମାନେ ପ୍ରଜାମାନେ ଥିଲେ, ତ ସେଇ ପ୍ରଜାମାନଙ୍କୁ ଏଇ ଗଡ଼ଜାତ ରାଜାମାନେ ଏମିତି ଶୋଷଣ କରୁଥିଲେ। ସେମାନେ କାହାର ମାନେ ସର୍ବଶକ୍ତି, ବ୍ରିଟିଶ ସର୍ବଶକ୍ତି ଛତ୍ର ଛାୟା ସୁରକ୍ଷିତ ଥିଲେ। ରାଜାମାନଙ୍କୁ ସୁରକ୍ଷା ପ୍ରଦାନ କିଏ କରୁଥିଲେ? ବ୍ରିଟିଶ ମାନେ। ସେମାନେ ମଜାରେ ଆରାମରେ ରହୁଥିଲେ। କିନ୍ତୁ ଯୋଉ ଏଇ ଯୋଉ ଗଡ଼ଜାତ ରାଜ୍ୟମାନଙ୍କୁ ଯୋଉ ପ୍ରଜାମାନେ ଥିଲେ, ସେ ପ୍ରଜାମାନଙ୍କୁ ଅନ୍ୟାୟ ଅତ୍ୟାଚାର ଏତେ ପରିମାଣରେ ଏ ରାଜାମାନେ କରୁଥିଲେ ଯେ ତାଙ୍କର ଯୋଉ ରାଜ୍ୟରେ କଣ ଶାସନ ପଦ୍ଧତି, ଅଭ୍ୟନ୍ତରୀଣ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା, ବହୁତ ଖରାପ ଥିଲା। କଣ ଥିଲା? ବହୁତ ଖରାପ ଥିଲା। ତାଙ୍କର କୋଉ ଶାସନ, ସୁଶାସନ ଥିଲା ନା କୁଶାସନ ଥିଲା? କୁଶାସନ। ଅତି କୁଶାସନ ଥିଲା। ଏ ଯେନ୍ କୁଶାସନର ମନ୍ଦ ବା ମାତ୍ରା ଏତେ ଅଧିକ ଥିଲା ଯେ ସେମାନେ କଣ ମାନେ ଦୁଃଖ ଆଉ ହତାଶ ଭିତରେ କାଳାତିପାତ କଲେ। ସବୁବେଳେ ଦୁଃଖ ଯନ୍ତ୍ରଣାରେ ଛଟପଟ ହଉଥିଲେ ଏବଂ ସେମାନେ ଏତେ ଦୁଃଖ ଯନ୍ତ୍ରଣାରେ ଥିଲେ ଯେ ବାହାର ଦୁନିଆରେ ଭାରତରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲୁଥାଏ, ସେ ବିଷୟରେ ସେମାନେ କିଛି ଜାଣିପାରୁ ନଥିଲେ। ବୁଝିହେଲା? ବୁଝିହେଲା। ତ ସେମାନେ ସ୍ୱାଧୀନତା ଭାରତର ସଂଗ୍ରାମ ବାର୍ତ୍ତା କିଛି ଜାଣି ପାରୁନଥିଲେ। କଣ ପାଇଁ ଜାଣି ପାରୁନଥିଲେ କହିଲ? କଣ ପାଇଁ ଜାଣି ପାରୁନଥିଲେ? ଭାରତର କୁଶାସନ ଏତେ ପରିମାଣରେ ଥିଲା ଆଉ ଏତେ ଯୋଉ ରାଜାମାନେ ଏତେ ଅନ୍ୟ ଗଡ଼ଜାତର ରାଜାମାନେ ଏତେ ଅନ୍ୟାୟ ଅତ୍ୟାଚାର କରୁଥିଲେ ବୋଲି ସେମାନେ କଣ ବାହାରକୁ ଯାଇ ପାରୁନଥିଲେ। ବାହାର ଦୁନିଆ ବିଷୟରେ ଜାଣିନଥିଲେ। ଜାଣି ପାରୁନଥିଲେ। ଯଦି କୌଣସି ସ୍ୱାଧୀନତା ସଂଗ୍ରାମରେ ଯଦି କୌଣସି ବ୍ୟକ୍ତି ଯୋଗ ଦେବା ପାଇଁ ଯଦି ଚାହୁଁଥିଲେ ବୋଲେ ଗଡ଼ଜାତ ରାଜ୍ୟର ରାଜାମାନେ ସେମାନଙ୍କୁ କଣ କରୁଥିଲେ? ଅନ୍ୟାୟ ଅତ୍ୟାଚାର କରୁଥିଲେ। ଏତେ ଅତ୍ୟାଚାରର ଭୟରେ ସେମାନେ ମୁଖ୍ୟ ଧାରାରେ ସେମାନେ ସାମିଲ ହେଇପାରୁ ନଥିଲେ। ବୁଝିହେଲା? କିଛି ପ୍ରଶ୍ନ ଅଛି? ଅଛି ସାର୍। କହିଲେ। ଯେ ସେମାନେ କାହିଁକି ଯେ ସେ ତାଙ୍କର ଯୋଉ ଶାସକ ମାନେ କାହିଁକି ତାଙ୍କର ପ୍ରଜାମାନଙ୍କୁ ଶୋଷିତ କରୁଥିଲେ? ସେମାନେ କ'ଣ ଚାହୁଁନଥିଲେ କି ଭାରତ ସ୍ୱାଧୀନ ହଉ ବ୍ରିଟିଶ ମାନଙ୍କ ଠାରୁ ବୋଲିକି? ନା, ସେମାନେ ଚାହୁଁନଥିଲେ ଭାରତ ସ୍ୱାଧୀନ ହଉ ବୋଲି। କାହିଁକି ସେମାନେ ଚାହୁଁନଥିଲେ? ସରି, ଏଇଟା କ'ଣ ପଳେଇ ଆସିଲା ରେ, ଟିକେ ରୁହ। ସେମାନେ ଚାହୁଁନଥିଲେ, କୋଉମାନେ? ଗଡ଼ଜାତ ରାଜ୍ୟର ରାଜାମାନେ କସ୍ମିନ କାଲେ ଚାହୁଁନଥିଲେ ଯେ ଭାରତ ସ୍ୱାଧୀନ ହଉ ବୋଲି। କାହିଁକି? ଯେତେବେଳେ ଆମେ ଏବେ ଦେଖିବା ଏ ପାଠ ମାଧ୍ୟମରେ ଯେ ଗଡ଼ଜାତ ରାଜ୍ୟମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ବ୍ରିଟିଶ ମାନେ ପ୍ରଦାନ କରୁଥିଲେ, ତାହା ସହିତ ଯେଉଁ ପ୍ରଜାମାନେ ରହୁଥିଲେ, ପ୍ରଜାମାନେ ସବୁ ପ୍ରକାର ସୁବିଧା ସୁଯୋଗ ରାଜାମାନଙ୍କୁ କହୁଥିଲେ। ରାଜାମାନେ ଅଧିକ ବିଳାସ ବ୍ୟସନ ଜୀବନଯାପନ କରୁଥିଲେ ଏବଂ ସେମାନେ ପ୍ରଜାମାନେ ଯାହା ବି ମାନେ ଖାଇବା ପିଇବା ବାସ ମାନେ ଆରାମ ବିଳାସମୟ ଜୀବନଯାପନ କରୁଥିଲେ। ଯଦି ଭାରତ ସ୍ୱାଧୀନ ହୋଇଯାଏ, ତେବେ ଗଣତନ୍ତ୍ର ରାଷ୍ଟ୍ର ପରିଣତ ହେବ। ଗଣତନ୍ତ୍ର ରାଷ୍ଟ୍ର ଯେତେବେଳେ ପରିଣତ ହେଇଯିବ, ସେତେବେଳେ ରାଜାର କୌଣସି ଅସ୍ତିତ୍ୱ ରହିବ ନାହିଁ। ଏଣୁ ରାଜାମାନେ ଚାହୁଁନଥିଲେ ଯେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ହଉ, ଆମେ ସେଠି ମିଶିବୁ ବୋଲି। ଏବେ ବୁଝିହେଲା? ବୁଝିଗଲା। ଓକେ, ତ ଏବେ ଆମେ ବର୍ତ୍ତମାନ ଦେଖିବା ଯେ ଏଇଟା ଆମେ ଦେଖ, ରାଜା ଓ ରାଜା ପ୍ରତିନିଧି, ରାଜା କର୍ମଚାରୀ ମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। କେନ୍ ମାନେ ଶୋଷଣ କରୁଥିଲେ? ରାଜା ବି ଶୋଷଣ କରୁଥିଲେ। ରାଜା ମାନେ ଗୋଟେ ଗୋଟେ ପ୍ରତିନିଧି ରଖୁଥିଲେ ଏବଂ ରାଜାର ଯୋଉ କର୍ମଚାରୀ ମାନେ ପ୍ରଜାମାନଙ୍କୁ ବହୁତ ଶୋଷଣ କରୁଥିଲେ। ଶୋଷଣ ବୋଲେ ବୁଝିପାରୁଛ? ଅନ୍ୟାୟ ଅତ୍ୟାଚାର କରୁଥିଲେ। ଏବଂ ସେମାନଙ୍କୁ କ'ଣ କୁହାଯାଉଥିଲା? ଧରିନିଅ ଗୋଟେ ଚାଷୀ, ଚାଷୀ ଗୋଟେ ପ୍ରଜା, ତାକୁ ଚାଷ କରିବା ପାଇଁ କହୁଥିଲେ। ଚାଷୀକୁ ସେ ସବୁ ତା ମାନେ କର୍ମ କର୍ମ କରିବ, ପଇସା ଉପାର୍ଜନ, ପଇସା ଲଗେଇବ, ତାର ଖତ ସାର ଦେଇକି ସେ କ'ଣ କରିବ? ଚାଷ କରିବ। ଚାଷ କଲା ପରେ ତାକୁ ଖାଇବା ପଟେ ନେବେ, ଧାନ ଚାଉଳ ସବୁ ନେଇକି ସେମାନେ ପଳେଇଯିବେ। ସେମାନେ ଆରାମସେ ବିଳାସମୟ ଜୀବନଯାପନ କରିବେ। କିନ୍ତୁ ସେ ଯୋଉ ଚାଷ କରିଥିବା କ'ଣ ହେଇଥିବ, ଯୋଉ ଚାଷୀ ସେ ଖାଇବାକୁ ନ ପାଇକି ମରିଯାଉଥିଲା। ମାନେ ଏଇଟା ଗୋଟେ ଶୋଷଣ କି ନାଇଁ? ଲାଇକ୍ ୱାଇଜ ତ ଏବେ ଏଇଟା ଦେଖ, ଏଇଟା ସେଇ ସମୟରେ ଓଡ଼ିଶା ସହିତ 26 ଗଡ଼ଜାତ ମାନଙ୍କର କ'ଣ ଗଡ଼ଜାତର ମାନଚିତ୍ର। ସେଇ ସମୟରେ ଭାରତର ବା ଓଡ଼ିଶାର, ସରି, ଓଡ଼ିଶାର ମାନଚିତ୍ର କେମିତି ଥିଲା? ଏମିତି ଥିଲା। ବୁଝିହେଲା? ଏବେ ଦେଖ, ଦେଶୀୟ ରାଜା ମାନଙ୍କର ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ପିଲା। ଦେଖ ହେଲା, ବେଠି ବେଠି ବେଗାରୀ, ମାଗଣ, ରସଦ ଆଉ ଭେଟି ପ୍ରଭୃତି ପ୍ରଜାମାନଙ୍କ ପ୍ରଥା ପ୍ରଚଳନ ଥିଲା। ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇ ସମୟରେ କୋଉ ପ୍ରଥା ଅବଲମ୍ବନ ଥିଲା? ଏକ ନମ୍ବର କ'ଣ? ବେଠି। ଦୁଇ ନମ୍ବର? ବେଗାରୀ। ତିନି ନମ୍ବର? ମାଗଣ। ଚାରି ନମ୍ବର? ରସଦ। ପାଞ୍ଚ ନମ୍ବର? ଭେଟି। ଦେଖ, ଏଇ ୱାର୍ଡକୁ ମନେ ରଖ। ବେଠି କହିଲେ କ'ଣ, ବେଗାରୀ ମାନେ କ'ଣ, ମାଗଣ ମାନେ କ'ଣ, ରସଦ ମାନେ କ'ଣ, ଭେଟି ମାନେ କ'ଣ? ଏଇଟା ହେଲା ଶୋଷଣର ପ୍ରଥା ଗୁଡାକ। ଏ ପ୍ରଥା ଗୁଡାକ କୋଉମାନେ ଲଗେଇଥିଲେ? ରାଜାମାନେ। ରାଜାମାନେ, ଗଡ଼ଜାତ ରାଜାମାନେ। ତ ଏହାକୁ ଆମେ ଦେଖିବା ଯେ ଆମେ ବେଠି କାହାକୁ କହିବା, ବେଗାରୁ କାହାକୁ କହିବା। ଏହି ସବୁ ପ୍ରଥା ଯୋଗୁଁ ପ୍ରଜାମାନଙ୍କୁ ରାଜା ବା ରାଜ କର୍ମଚାରୀ ମାନଙ୍କ ପାଇଁ ଶ୍ରମଦାନ ଓ ଅର୍ଥଦାନ ବା ଦ୍ରବ୍ୟ ଦାନ କରିବାକୁ ପଡୁଥିଲା। ଦେଖ ପିଲାମାନେ, କ'ଣ କହିଲି ଯେ ବର୍ତ୍ତମାନ ଏଇ ସବୁ ପ୍ରଥା ମାନେ ବେଠି, ବେଗାରେ ଓ ମାଗଣ, ରସଦ, ଭେଟି, ଏଇ ପ୍ରଥା ଦ୍ୱାରା କ'ଣ କରୁଥିଲେ? ପ୍ରଜାମାନେ ରାଜାମାନଙ୍କୁ କ'ଣ ଦଉଥିଲେ? ରାଜ କର୍ମଚାରୀ ମାନଙ୍କୁ ଶ୍ରମଦାନ। କ'ଣ ଦଉଥିଲେ? ଶ୍ରମଦାନ। ଶ୍ରମଦାନ ମାନେ କାମ କରୁଥିଲେ, ଦାନ ଦଉଥିଲେ କାମ ପାଇଁ, ସେଠି ପଇସା ମିଳୁନଥିଲା। ତାପରେ ଅର୍ଥଦାନ, ଯାହା ବି କିଛି କିଛି ଉପାର୍ଜନ କରୁଥିଲେ ପଇସା ଦଉଥିଲେ। ଆଉ କ'ଣ? ଦ୍ରବ୍ୟ ଦାନ, ଯୋଉଠି ଦ୍ରବ୍ୟ ହେଲା ବିଭିନ୍ନ ପ୍ରକାର ଦ୍ରବ୍ୟ ଦାନ ଦେଉଥିଲେ। ସେଠୁ ସେ ବିନା ପଇସାରେ ସେ ରାଜାମାନଙ୍କୁ, ରାଜ କର୍ମଚାରୀ ମାନଙ୍କୁ ଦଉଥିଲେ। ଯେମିତି ଉଦାହରଣ ସ୍ୱରୂପ ଦେଖ, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପରିଶ୍ରମରେ କରୁଥିବା ଶ୍ରମଦାନକୁ ବେଠି ବୋଲି କୁହାଯାଏ। ପିଲାମାନେ, କ'ଣ ହେଲା? ଯେତେବେଳେ ରାସ୍ତା ନିର୍ମାଣ ହେବ, ରାଜପ୍ରସାଦ ନିର୍ମାଣ ହେବ, ତ ଏଠି ଯେଉଁମାନେ ପ୍ରଜାମାନେ ନିର୍ମାଣ କାର୍ଯ୍ୟରେ ସେମାନେ କାମ କରୁଥିଲେ, କାମ କରିବାରୁ ପ୍ରଜାମାନଙ୍କୁ କିଛି ପଇସା ମିଳୁନଥିଲା, ବିନା ପଇସାରେ କାମ କରୁଥିଲେ। ବିନା ପଇସାରେ କାମ କରୁଥିବାକୁ ସେଟାକୁ କ'ଣ ବୋଲି କୁହାଗଲା? ବେଠି ବୋଲି। ବୁଝିହେଲା? ଯେତେବେଳେ ରାସ୍ତା ଆଉ ରାଜପ୍ରସାଦ ନିର୍ମାଣ ହେବ, ହେଲେ ସେଇ ଯୋଉ ନିର୍ମାଣକାରୀ ମାନଙ୍କୁ, ଯୋଉ ପ୍ରଜାମାନଙ୍କୁ କିଛି ବି ପଇସା ଦିଆ ନଯିବ, ତାକୁ ବେଠି ବୋଲି କୁହାଯାଏ। ପ୍ରଥମ ପଏଣ୍ଟ ବୁଝିପାରିଲ? ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ? ବେଗାରୀ। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀ ମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ ବେଗାରୀ ବୋଲି କୁହାଯାଉଥିଲା। କ'ଣ ହେଲା ପିଲାମାନେ? ଆଗେ ତ କ'ଣ ଥିଲା ଆମର ବୁଲେଟ ଗାଡ଼ି ୟା କାର ମୋଟର କିଛି ନଥିଲା। ସେତେବେଳେ କ'ଣ କରୁଥିଲେ ପ୍ରଜାମାନେ? ଗୋଟେ ପାଲିଙ୍ଗି ଥିଲା, ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ କରି ରାଜାମାନଙ୍କୁ କ'ଣ କରୁଥିଲେ? ବୁଇ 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 ନଉଥିଲେ ଗୋଟେ ଶିବିରରୁ ନେଇକିରି ଆଉ ଗୋଟେ ଶିବିରରୁ। ଏବେ ତମେ ମାନେ କ'ଣ ପିଲାମାନେ, ତମେ ନାନ୍ଦୁଲ ଗାଁରୁ ଆସିଛ। ନାନ୍ଦୁଲ ଗାଁରୁ କେମିତି ଆସିଲ? ଚାଲି ଚାଲି ସାର୍। ଚାଲି ଚାଲି, ଚାଲି ଚାଲି ଏଇସର ସାଇକେଲରେ ଆସୁଛ। କିନ୍ତୁ ସେତେବେଳେ କ'ଣ, ଯଦି ରାଜାର ଟୁକେଲ ଗୋଟେ ପଢୁଥିତା ବୋଲେ ସ୍କୁଲকে ଆସିଲେ କ'ଣ ହଉଥାନ୍ତେ? କିଛି ପ୍ରଜାମାନେ ତାକୁ ବୁଇ କରି ଆଣୁଥାନ୍ତେ। ତ ବୁଇ କରି ଆଣିବା ଦ୍ୱାରା କିଛି ପଇସା ସେମାନଙ୍କୁ ମିଳୁନଥିଲା। ତ ସେଇଟାକୁ ବା ପାଲିଙ୍କି ବା ସବାରରେ ବୋହିକି ଆଣିବାକୁ କ'ଣ କୁହାଯାଏ? ବେଗାରୀ। ବେଗାରୀ ବୋଲି। ଏ ପ୍ରଥା ଭଲ ପ୍ରଥା କି ଖରାପ ପ୍ରଥା? ଖରାପ ପ୍ରଥା। ନିଷ୍ଠୁର ପ୍ରଥା କି ନାହିଁ? ଓକେ, ବେଗାରୀ ବୁଝିଲ। ଓକେ, ତ ରାସ୍ତା ନିର୍ମାଣ କରିବା, ରାଜପ୍ରସାଦ ନିର୍ମାଣ କରିବାର ପ୍ରଥା କ'ଣ କୁହାଯାଉଥିଲା ବିନା ପାଉଣାରେ? ବେଠି। ବେଠି ବୋଲି କୁହାଯାଉଥିଲା। ଆଉ ଗୋଟେ ଶିବିରରୁ ଆଉ ଗୋଟେ ଶିବିରକୁ ରାଜ ୟା ରାଜକର୍ମକୁ ବୋହି ନେବାକୁ, ବିନା ପାଉଣାରେ ବୋହି ନେବାକୁ କ'ଣ କୁହାଗଲା? ବେଗାରୀ। ଦୁଇଟା ଶବ୍ଦ ବୁଝିପାରିଲ। ତାପରେ ଦେଖ, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ ବୋଲି କୁହାଯାଏ। ବୁଝିହେଲା? ରାଜା ମାନଙ୍କର କ'ଣ ହେବ? ରାଜା ମାନେ ଗୋଟେ ବାହାଘର ହେବେ, ତାଙ୍କ ଟୁକେଲକେ ବାହା କରିବେ, ରାଜା ବାହା ହେବା ବି, ରାଜା ଟୁକେଲ ବାହା ହେବା କିମ୍ବା ସେ ବିଭିନ୍ନ କାହାରେ ଗୋଟେ ଛୁଆ ଜନ୍ମ ହେବା, ତେବେ କ'ଣ ପ୍ରଜା ମାନେ କ'ଣ କରୁଥିଲେ? ଦ୍ରବ୍ୟ ଆଉ ସେବା ଯୋଗାଇ ଦଉଥିଲେ। କ'ଣ କ'ଣ? ଅର୍ଥ ଆଉ ଦ୍ରବ୍ୟ ଦଉଥିଲେ। କିଛି ପଇସା ଦଉଥିଲେ ବା ଯାହା ପାଖରେ ଯେମିତି ଦ୍ରବ୍ୟ ଅଛି। ଧରିନିଅ ତମ ପାଖରେ ଛେଲି ଗୋଟେ ଅଛି, ମେଣ୍ଢାଟିଏ ଅଛି, ତମେ ତାର ଭୋଜି ପାଇଁ ଛେଲି ମେଣ୍ଢାଟିଏ ପଠେଇଦେଲ। ଦେନ୍ ତମ ପାଖରେ ବଳଦ ଅଛି, ତମ ବଳଦ ନେଇକରି ଗୋଟେ କ'ଣ ସାମାନରେ ଲଗେଇଦେଲ। ତେବେ କ'ଣ ତାଙ୍କର ବିବାହ ଉତ୍ସବ ୟା କୌଣସି ପର୍ବପର୍ବାଣୀରେ ତମେ ଦ୍ରବ୍ୟ ଅର୍ଥ ଦେଲ। କାହାକୁ ଦେବ? ରାଜା ମାନଙ୍କୁ ବା ରାଜ କର୍ମଚାରୀ ମାନଙ୍କୁ। ସେଇ ଦ୍ରବ୍ୟ ଦେବାଟକୁ କ'ଣ, ଉପହାରକୁ କ'ଣ କୁହାଯାଏ? ମାଗଣ ବୋଲି କୁହାଯାଏ। କିନ୍ତୁ ତମେ ଯେତେବେଳେ ତମ ଟୁକେଲକେ ବାହା କରବ ବି ତମର ବାହା କରିବ, ସେତେବେଳେ ରାଜା ମାନେ କିଛି ଦେବେ କି? କିଛି ଦେବେ ନାହିଁ। ତମ ଆଡୁ ଗୋଟେ ଆଡୁ ହିଁ ସବୁ ଦେବ। ଏଣୁ ଏହାକୁ ମାଗଣ। ତ ଏହାର ଶୋଷଣ କାର ହେଲା? ରାଜା ମାନଙ୍କର ଶୋଷଣ ହଉଛି ନା ପ୍ରଜା ମାନଙ୍କର ଶୋଷଣ ହଉଛି? ପ୍ରଜାମାନଙ୍କ। ପ୍ରଜା ମାନଙ୍କର। ତ ମାଗଣ ବୋଲେ ବୁଝିପାରିଲ? ମାଗଣ କାହାକୁ କୁହାଯାଏ? ମାଗଣ କାହାକୁ କୁହାଯାଏ କହିଲ? ମାଗଣ କହିଲେ କ'ଣ ବୁଝ? ମାଗଣ ଆମେ କାହାକୁ କହିବା କି ଯଦି ରାଜା ଘର କାହାର ବାହାଘର ହେଲା ବା କୌଣସି ପ୍ରକାର କିଛି ଉତ୍ସବ ହେଲା, ତ ପ୍ରଜାମାନେ କ'ଣ କରିବେ? ତାଙ୍କର ଜିନିଷ ପତ୍ର ଯାହା ବି ଚାଷ କରୁଥିବେ ବା ପଶୁ ପକ୍ଷୀ, ପଶୁ ହୁଅନ୍ତୁ, ତାଙ୍କୁ କ'ଣ ଦେବେ? ବିନା ପଇସାରେ ତାଙ୍କୁ ଦେବେ। ହେଲା ବା ଅର୍ଥ ଆଉ ପଇସା ଦେବେ। ପଇସା ଦେବେ very ଆଉ good. ବିଭିନ୍ନ ଦ୍ରବ୍ୟ ବିନା ପଇସାରେ ଦେବେ। ବିନା ପଇସା ଅର୍ଥ ଦେବେ, ପଇସା ଦେବେ ଆଉ ଆଉ ଜିନିଷ ପତ୍ର ଦେବେ, ଜିନିଷ ଦ୍ରବ୍ୟ। ଦେବେ, ତାକୁ ମାଗଣ ବୋଲି କୁହାଯାଏ। ବୁଝିହେଲା? ଆମେ କେତେଟି ୱାର୍ଡ ପାଇଲୁ? ବେଠି ବାଣିଲୁ, ବେଗାରୀ, ବେଗାରୀ କହିଲୁ ଆଉ ମାଗଣ। ମାଗଣ, ତିନିଟା ୱାର୍ଡ ହେଲା। ତାପରେ କ'ଣ ହେଲା? ଆମର ରାଜା ଓ ରାଜ କର୍ମଚାରୀ ମାନଙ୍କର ମଫସଲ ଗସ୍ତ ସମୟରେ ସେମାନଙ୍କର ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ ହଉଥିଲା। ତ ସେହି ପ୍ରଥାକୁ ରସଦ ବୋଲି କୁହାଯାଉଥିଲା। ପିଲାମାନେ, ଯେତେବେଳେ ରାଜା କିମ୍ବା ରାଜ କର୍ମଚାରୀ କ'ଣ କହୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ତ ସେ ଜାଗାରେ କ'ଣ କରାଯାଉଥିଲା? ସେ ଜାଗାରେ ସେମାନଙ୍କୁ ରହିବା ବ୍ୟବସ୍ଥା ପ୍ରଜାମାନେ କରିଦେଉଥିଲେ। ଖାଇବା ବ୍ୟବସ୍ଥା, ବିଳାସମୟ ଜୀବନ ଯାପନ ସେମାନେ କରୁଥିଲେ, ମସ୍ତ କରି ରହୁଥିଲେ, ଖାଉଥିଲେ, ପିଉଥିଲେ, ଏସ୍ ଆରାମ କରୁଥିଲେ। ତ ସେ ପଇସା ଯୋଉ ଖର୍ଚ୍ଚ ହଉଥିଲା, କିଏ ଦଉଥିଲା? ପ୍ରଜାମାନେ। ତ ଯୋଉ ମାନେ ଯେତେବେଳେ ଗୋଟେ ଶିବିର ଆଉ ଗୋଟେ ଶିବିର ରହୁଥିଲେ ଆଉ ଖାଇବା ପିଇବା ରହିବା ବ୍ୟବସ୍ଥାକୁ କ'ଣ କୁହାଗଲା? ରସଦ ବୋଲି କୁହାଗଲା। ବୁଝିହେଲା? ରସଦ ବୁଝିହେଲା? ତ ଗୋଟେ ରାଜା ହଉ ୟା ରାଜ କର୍ମଚାରୀ ହଉ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି କ'ଣ କରୁଥିଲେ? ରହୁଥିଲେ। ଖାଇବା ପିଇବା ବ୍ୟବସ୍ଥା କିଏ ଭରଣ ପୋଷଣ କରୁଥିଲେ? ପ୍ରଜାମାନେ। ପ୍ରଜାମାନେ। ଏଣୁ ତାହାକୁ କ'ଣ କୁହାଗଲା? ରସଦ। ବୁଝିହେଲା? ଏଇଟା ମନେ ପଡିବ ହେଲା, ମନେ ରଖିବା ନିହାତି ଦରକାର, କାରଣ ଏକ୍ଜାମରେ ଏଇଟା ଆସୁଛି। ତାପରେ ଦେଖ, ଆଉ ଗୋଟେ ହେଲା ଆମର ଭେଟି। କେତେ? 5 ନମ୍ବରରେ କ'ଣ ଗଲା? ଭେଟି କ'ଣ? ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠେଇବା ପ୍ରଥାକୁ ଭେଟି ବୋଲି କୁହାଯାଏ। ଏଇଟା ଦେଖ, ଯେତେବେଳେ ପର୍ବପର୍ବାଣୀ ହେଲା, ଦଶହରା ହେଲା, ଦୁର୍ଗା ପୂଜା ହେଲା କିମ୍ବା ଯୋଉଠିକି ବିବାହ ଉତ୍ସବ ହେଲା, ସେତେବେଳେ ପ୍ରଜାମାନେ କ'ଣ କଲେ? ରାଜପ୍ରସାଦକୁ ବହୁତ ଧନ ସମ୍ପତ୍ତି ପଠଉଥିଲେ ବା ଦ୍ରବ୍ୟ ପଠଉଥିଲେ, ପଇସା ପଠଉଥିଲେ। ତାହାକୁ କ'ଣ ବୋଲି କୁହାଯାଏ? ଭେଟି ବୋଲି। ଭେଟି ବୋଲି କୁହାଯାଏ। ତ ଏମିତି ପ୍ରମାଣରେ ଚାହେ ବେଠି ହଉ, ମାଗଣ ହଉ ୟା ଭେଟି ହଉ ବା ରସଦ ହଉ, ଏମିତି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। କୋଉମାନେ ଶୋଷଣ କରୁଥିଲେ? ରାଜାମାନେ। ରାଜା ମାନେ ଶୋଷଣ କରୁଥିଲେ। ଏ ପର୍ଯ୍ୟନ୍ତ ବୁଝିହେଲା? ଆଜ୍ଞା। କିଛି ପ୍ରୋବ୍ଲେମ ନାହିଁ? ନାଇଁ ନାଇଁ। ଆଗକୁ ବଢିବା। ଓକେ, ଦେଖ, ତୁମ ପାଇଁ ତୁମେ ଜାଣିଛ କି, ଯେଉଁ ରଚନା ଗୁଡ଼ିକ ଗଡ଼ଜାତ ରାଜ୍ୟ ଗୁଡ଼ିକର ଅବସ୍ଥା କଥା ଆଲୋଚନା ଓ ଆଲୋକ, ସରି, ଲୋକଲୋଚନକୁ ଆଣିଲେ, ସେଗୁଡ଼ିକ ମଧ୍ୟରେ ପ୍ରମୁଖ ଥିଲା ହେନେରୀ ରିକେଟ୍ସଙ୍କ Reports on the District of Midnapore and Cuttack, ତାପରେ କହ୍ନେଇଲାଲ ଚୌଧୁରୀଙ୍କର ପେଥୋଲୋଜି ଅଫ୍ ପ୍ରିନ୍ସ, ଆଉ ଘନଶ୍ୟାମ ମହାନ୍ତିଙ୍କର କବିତା ପୁସ୍ତକ ଦଶହରା ଭେଟି ଏବଂ ବ୍ରଜକିଶୋର ଧଳଙ୍କର କବିତା ଭୁଲିବୁ ନାହିଁ। ଏ ଯୋଉ ପିଲାମାନେ, କ'ଣ ହେଇଛି, ଏମାନଙ୍କର ଯୋଉ ଲେଖା, କାହା କାହାର ଲେଖା? ହେନେରୀ ଗୋଟେ ଲେଖିଲେ। ହେନେରୀ ରିକେଟ କ'ଣ ଲେଖିଲେ? Reports on the register, okay, District of Midnapore and Cuttack। ସେନେ ଏଇ ଭେଟି ରସଦ ଆମେ ଯୋଉଟା ପଢିଲୁ, ସେଠୁ ଆମେ କିଛି ଜାଣିପାରିଲୁ। ତାପରେ କ'ଣ କହ୍ନେଇଲାଲ ଲେଖିଛନ୍ତି? କହ୍ନେଇଲାଲ ଚୌବେ କ'ଣ ଲେଖିଲେ? Pathology of prince. Pathology of ତାଙ୍କ ପୁସ୍ତକରୁ ଏ ଜିନିଷ ଜାଣିବା। ଘନଶ୍ୟାମ ମହାନ୍ତି କ'ଣ ଲେଖିଲେ? ତାଙ୍କର ପୁସ୍ତକ ଦଶହରା ଭେଟି ଲେଖିଲେ। ସେନୁ ଆମେ ଏଇଟା ଜାଣିପାରିବା ଯେ ସେ ପ୍ରଥା କେମିତି ଥିଲା। ଏବଂ ବ୍ରଜକିଶୋର ଧଳ ତାକୁ ଭୁଲିବୁ ନାହିଁ ବୋଲି ସେ ଗୋଟେ ପୁସ୍ତକ ଲେଖିଲେ। ସେଇ ପୁସ୍ତକ ମାନଙ୍କରୁ ଆମେ ଜାଣିପାରିବା ଯେ ଏଇ ଯୋଉ ଗଡ଼ଜାତ ରାଜ୍ୟର ରାଜାମାନେ କେମିତି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଆଉ ଏ ପ୍ରଥା ମାନେ କେମିତି ଥିଲା। ବୁଝିହେଲା? ଏବେ ବର୍ତ୍ତମାନ ଗଡ଼ଜାତ ଶାସନ ବିରୋଧରେ ପ୍ରଜା ଆନ୍ଦୋଳନ। ଦେଖ, ଯଦି ଶୋଷଣ ହେଲେ ପିଲାମାନେ, ତମେ ଆନ୍ଦୋଳନ କରିବ କି ନାହିଁ? ନିଶ୍ଚୟ ଭାବରେ କରିବ। ମୁଁ ଯଦି ତୁମକୁ ଅନ୍ୟାୟ ଅତ୍ୟାଚାର କରିବି, ତାହେଲେ ମୋ ବିରୋଧରେ ସ୍ୱର ଉତ୍ତୋଳନ କରିବ କି କରିବ ନାହିଁ? କରିବ। ନିଶ୍ଚିତ କରିବ। ତ ଯେହେତୁ ପ୍ରଜାମାନଙ୍କୁ ଶୋଷଣ, ଏତେ ପରିମାଣରେ ଶୋଷଣ ହଉଛି, ପ୍ରଜାମାନେ କ'ଣ ଛାଡ଼ିବେ କି? କେବେ ଛାଡ଼ିବେ ନାହିଁ। ତ କେମିତି ଆନ୍ଦୋଳନ ଆରମ୍ଭ ହେଲା ଦେଖିବା। ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ଗଡ଼ଜାତ ପ୍ରଜାମାନେ 1922ରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ପିଲାମାନେ କେତେ ଦିନ ଅନ୍ୟାୟ ଅତ୍ୟାଚାର ସହିବେ? ତ ଯେତେବେଳେ କ'ଣ ହେଲା, ଯେତେବେଳେ ତାଙ୍କର କୁଶାସନ ଏବଂ ଶୋଷଣ ଏବଂ ଅତ୍ୟାଚାରର ସୀମା ଏତେ ବଢ଼ିଗଲା ଯେ ପ୍ରଜାମାନେ ଲାଷ୍ଟକୁ ସହିପାରିଲେ ନାହିଁ ଏବଂ 1922 ମସିହାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲେ। କୋଉଟାରେ? ଓଡ଼ିଶାରେ ହେଲା। ତାପରେ ଏହି ପ୍ରଜା ଆନ୍ଦୋଳନ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ଦେଖ, ଏଇଟା ହେଲା ମୁଖ୍ୟ ପ୍ରଶ୍ନ ଯେ ଏଇ ପ୍ରଜା ଆନ୍ଦୋଳନ ସର୍ବପ୍ରଥମେ କୋଉଠି ଆରମ୍ଭ ହେଇଥିଲା? ଢେଙ୍କାନାଳ। ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ଆଉ 1928ରେ ନୀଳଗିରି ପ୍ରଜା ବିଦ୍ରୋହ ଆରମ୍ଭ ହେଲା। 1928ରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। 1930ରେ ଚୌଦ୍ୱାର ଏବଂ 1932ରେ ତାଲଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା। 1931 ଜୁନ 20 ତାରିଖ ଦିନ କଟକରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ଦେଖ, ପ୍ରଜା ଆନ୍ଦୋଳନଟା ଆରମ୍ଭ ହେଇଯାଇଛି। ପ୍ରଥମେ ଢେଙ୍କାନାଳରୁ ଆରମ୍ଭ ହେଲା। ଢେଙ୍କାନାଳ ପରେ ପରେ କୋଉଠିକି ଗଲା? 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। 1930ରେ ଚୌଦ୍ୱାରରେ, 1932ରେ ତାଲଚେରରେ ପ୍ରଜା ଆନ୍ଦୋଳନ ଜୋରସୋର ଧରିବାରେ ଲାଗିଲା ଏବଂ 1931 ଜୁନ 20 ତାରିଖ ଦିନ କଟକରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ, ଗଡ଼ଜାତ ଯୋଉ ପ୍ରଜାମାନେ ଥିଲେ, ତାଙ୍କର ସମ୍ମିଳନୀ ଆରମ୍ଭ ହୋଇଥିଲା। ଏବଂ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ମଧ୍ୟ କଟକରେ 1937 ଜୁନ 23 ତାରିଖରେ ଅନୁଷ୍ଠିତ ହୋଇଥିଲା। ଦେଖ, ପ୍ରଜା ଆନ୍ଦୋଳନ ମାନଙ୍କରେ ଯୋଉ ପ୍ରଜା ମାନଙ୍କର ସମ୍ମିଳନୀ ଆରମ୍ଭ ହେଇଯାଇଛି, ଏଇ ଅଧିବେଶନରେ ସଭାପତିତ୍ୱ ଥିଲେ, ଓକେ, ପଟ୍ଟାଭି ସୀତାରାମା, ଓକେ, ସୀତା ରାମାୟା, ପଟ୍ଟାଭି ସୀତାରାମା ଏବଂ ଆବାହକ ଥିଲେ ସାରଙ୍ଗଧର ଦାସ। ତ ଏଇ ଯୋଉ 1947, ଓକେ, 37 ଜୁନ 23 ତାରିଖ ଦିନ ଯୋଉ ଅନୁଷ୍ଠିତ ହୋଇଥିଲା, ସେଠି ସଭାପତିତ୍ୱ କିଏ କରିଥିଲେ? ପଟ୍ଟାଭି ସୀତାରାମାୟା। ଆଉ ତାର ଆବାହକ କିଏ ଥିଲେ? ସାରଙ୍ଗଧର ଦାସ। ଆଶା କରୁଛି ଏଇଟା ମାନେ ବୁଝିପାରିଛ। ବୁଝିହେଲା? ଓକେ, ତାପରେ ଏବେ ଦେଖିବା। ଓକେ, ଆଗକୁ ବଢି ଚାଲିବା। ଓକେ, 1937 ମସିହାରେ, 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସ ଓକେ, ସମର୍ଥନ ଲାଭ କଲା। ଯେତେବେଳେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଇଯାଇଛି, ସେତେବେଳେ 1947 ମସିହାରେ ଇଂରେଜ ମାନେ କଂଗ୍ରେସ ମଧ୍ୟ ଏଇ ଆନ୍ଦୋଳନକୁ ସମର୍ଥନ କରିବାରେ ଲାଗିଲେ। ଏବଂ 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା। ତ ଆମର କେବେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ କେବେ ଗଠିତ ହେଲା? 1938 ମସିହାରେ। କୋଉ ମସିହାରେ? 1938 ମସିହାରେ ପ୍ରଜାମଣ୍ଡଳ ଗଠିତ ହେଲା ଏବଂ 1938ରେ ଢେଙ୍କାନାଳରେ, 1939ରେ ତାଲଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ପରେ ପରେ ଏଇ ପ୍ରଜାମଣ୍ଡଳ ଆନ୍ଦୋଳନ ଗାଙ୍ଗପୁର, ରଣପୁର ଆଉ ଦେଖିବା ତ। ତାପରେ ସେ କ'ଣ କରିଛି? ଯେତେବେଳେ ଅଲରେଡି ମାନେ ପ୍ରଜାମଣ୍ଡଳ ଆରମ୍ଭ ହେଇଛି, ଆରମ୍ଭ ହେଲା, କୋଉଠାରେ ଆରମ୍ଭ ହେଲା? ଆରମ୍ଭ ହେଇଛି, ଓକେ, ନୀଳଗିରିରୁ ଆରମ୍ଭ ହେଇକି ଢେଙ୍କାନାଳ, ତାଲଚେର ହେଇଯାଇଛି। ଆଉ ଏଇଟା ମାନେ ତମର ଯୋଉ ଡେଟ୍ ଅଛି, ଏଟାକୁ ମନେ ରଖିବ। ଯେମିତିକି 1938 ମସିହାରେ ନୀଳଗିରିରେ, 1938 ମସିହାରେ ଢେଙ୍କାନାଳରେ, 1939 ମସିହାରେ ତାଲଚେରରେ ପ୍ରଜାମଣ୍ଡଳର ଆନ୍ଦୋଳନ ଆରମ୍ଭ ହେଇଯାଇଥିଲା ଏବଂ ତାପରେ ପରେ ଗାଙ୍ଗପୁର, ରଣପୁର। ପିଲାମାନେ, ଦେଖେଇ ଦଉଛି। ଗାଙ୍ଗପୁର, ରଣପୁର, ଆଉ କ'ଣ? ଗାଙ୍ଗପୁର, ରଣପୁର ଓ ନୟାଗଡ଼, ବଣାଇ ଓ ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା, କଳାହାଣ୍ଡିକୁ ସମ୍ପ୍ରାସିତ, ଓକେ, ସମ୍ପ୍ରସାରିତ ହେଲା। ନୀଳଗିରି, ଢେଙ୍କାନାଳ, ତାଲଚେର ଓ ରଣପୁରରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କଲା। ଦେଖ ପିଲାମାନେ, ଏଇ ଯୋଉ ପ୍ରଜା ଆନ୍ଦୋଳନ ଧୀରେ ଧୀରେ ଓଡ଼ିଶା ସାରା ବ୍ୟାପିବାରେ ଲାଗିଲା ଏବଂ ଯେତେବେଳେ ନୀଳଗିରି ହେଲା, ଢେଙ୍କାନାଳ ହେଲା, ତାଲଚେର ହେଲା, ରଣପୁର ହେଲା ଏବଂ ପ୍ରଜା ଆନ୍ଦୋଳନ କ'ଣ ବିରାଟ ଧାରଣ କରିବାରେ ଲାଗିଲା। ଲୋକମାନଙ୍କୁ ମାନେ କ'ଣ ଗଡ଼ଜାତ ରାଜ୍ୟମାନଙ୍କର ନିଦ ହିଁ ହଜେଇ ଦେଇଥିଲା। ଏବେ ଆମେ ଦେଖିବା ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ, ଓକେ, ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା। ତ ପ୍ରଜାମଣ୍ଡଳ ଆନ୍ଦୋଳନ କଲେ, କ'ଣ ପାଇଁ ଆନ୍ଦୋଳନ କରାଯାଏ? ଆନ୍ଦୋଳନ କରାଯାଏ ଆମକୁ ହକ ଅଧିକାର ଦିଅ ବୋଲି। ତ ସେମାନଙ୍କର କ'ଣ ହକ ଆଉ ଅଧିକାରକୁ ରାଜାମାନଙ୍କ ଠାରୁ ମାଗିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ସେଇ, ଓକେ, ସେଇ ମୁଖ୍ୟ ଦାବି ଗୁଡାକୁ ଆମେ କ'ଣ ଡିସ୍କସନ କରିବା। 1 ନମ୍ବର ହେଲା କ'ଣ? ବେଠି ବେଗାରୀ, ମାଗଣ ରସଦ, ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା। ଯୋଉ ଅନ୍ୟାୟ ଅତ୍ୟାଚାର ହଉଥିଲା, ସେଇଠୁ କ'ଣ ବେଠି ବେଗାରୀ, ମାଗଣା ରସଦ, ଭେଟି ଏସବୁକୁ ପ୍ରଥମେ ବନ୍ଦ କରିବା। ଦ୍ୱିତୀୟ ନମ୍ବର ହେଲା ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର। ଯେମିତି ଅଭିବ୍ୟକ୍ତିର ଅଧିକାର କ'ଣ, ଆମେ ଯୋଉଟାକି ରାଇଟ୍ ଟୁ ସ୍ପିଚ୍ ବୋଲି କହୁଛୁ, ଅଭିବ୍ୟକ୍ତିର ଅଧିକାର, ମାଗଣ ମାଧ୍ୟମରେ ମାନେ ଗଣମାଧ୍ୟମରେ ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା। ପିଲାମାନେ, ସେତେବେଳେ କ'ଣ ଥିଲା? ପ୍ରଜାମାନଙ୍କ ପାଇଁ ଅଭିବ୍ୟକ୍ତି କରିବାର ଅଧିକାର ନଥିଲା। ସେମାନେ ଯାହା ଚାହିଁଲେ ସେମାନେ କହିପାରୁନଥିଲେ, ସେମାନେ ସଂଘ ଗଠନ କରିପାରୁନଥିଲେ, ସେମାନେ ଗଣମାଧ୍ୟମରେ କହିପାରୁନଥିଲେ। ଏଣୁ ଏ ଗଣମାଧ୍ୟମରେ ଆମେ କେମିତି କହିପାରିବୁ, ଆମେ କେମିତି ସଂଘ ଗଠନ କରିପାରିବୁ, ଆମେ କେମିତି ଅଭିବ୍ୟକ୍ତ କରିପାରିବୁ ବୋଲି ସେମାନେ ମାଗିଲେ। ତା ମୌଳିକ ଅଧିକାରକୁ ପ୍ରଦାନ କରାଯାଉ ବୋଲି କହିଲେ। 3 ନମ୍ବର ପଏଣ୍ଟ କ'ଣ? ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ଯୋଉ ରୟତ ମାନେ ଥିଲେ, ଯେନ୍ ଚାଷୀ ମାନେ ଥିଲେ, ସେମାନଙ୍କର ପ୍ରତି ଗୋଟେ କ'ଣ ଚାଷ ଜମି ଉପରେ ତାର କାର ଅଧିକାର ଅଛି, କାର ବାସ୍ତବିକ ଅଧିକାର ଅଛି, ସେଥିପାଇଁ ଆମେ କ'ଣ କରିବା ଦରକାର? ନିୟମ ପ୍ରଚଳନ କରିବା ଅଧିକାର ମାଗିଲେ। ଜଙ୍ଗଲଜାତ ଦ୍ରବ୍ୟ, ଓକେ, ଜଙ୍ଗଲଜାତର ଯୋଉ ଦ୍ରବ୍ୟ ଥିଲା ସୁବିନିଯୋଗ ଓ ଆଦିବାସୀ ଜନଜାତି ମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ଦେଖ ପିଲାମାନେ, ଗଡ଼ଜାତ ରାଜ୍ୟମାନେ କ'ଣ କରୁଥିଲେ? ଯୋଉ ଜଙ୍ଗଲଜାତ ଦ୍ରବ୍ୟ ବାହାରୁଥିଲେ, ରାଜା ରାଜୁଡ଼ା ମାନେ ସେମାନେ ବିଳାସମୟ ଜୀବନଯାପନ କରିବାରେ ବ୍ୟବହାର କରୁଥିଲେ। ହେଲେ ଯେଉଁମାନେ ଆଦିବାସୀ ଲୋକମାନେ ଯେଉଁ ଜଙ୍ଗଲରୁ ଦ୍ରବ୍ୟ ଆଣୁଥିଲେ, ସେମାନଙ୍କୁ କିଛି ବି ଦିଆଯାଉନଥିଲା। ଏଣୁ ସେମାନେ କେମିତି ଜଙ୍ଗଲଜାତ ଦ୍ରବ୍ୟର ସଦ୍ବିନିଯୋଗ ହେଇପାରିବ, ସେଥିପାଇଁ ମଧ୍ୟ ଗୋଟେ କ'ଣ କଲେ? ପ୍ରସ୍ତାବ ଦେଇଥିଲେ। ତାପରେ 5 ନମ୍ବର ହେଲା ଏକଚାଟିଆ ବାଣିଜ୍ୟ, ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ସେତେବେଳେ କ'ଣ କରୁଥିଲେ? ଏକଚାଟିଆ ବାଣିଜ୍ୟ, ବାଣିଜ୍ୟ ମାନେ ଯେନ୍ ବେପାରୀ ମାନେ ସେମାନେ ହିଁ କରୁଥିଲେ। ଯୋଉ ଜଙ୍ଗଲଜାତ ଦ୍ରବ୍ୟ ମାନେ କେଉଁମାନେ ଆଣୁଥିଲେ? ଆଦିବାସୀ ମାନେ ଆଣୁଥିଲେ, ଜଙ୍ଗଲରେ ରହୁଥିଲା ଲୋକ ଆଣୁଥିଲେ, ଚାଷୀମାନେ ନେଇ ଦଉଥିଲେ। କିନ୍ତୁ ଚାଷୀ ଚାଷ କରୁଥିଲା, କିନ୍ତୁ ସେ କେତେ ପଇସାରେ ବିକିବ ସେ ନିର୍ଦ୍ଧାରଣ କରିପାରୁନଥିଲା। ଜଙ୍ଗଲ ଦ୍ରବ୍ୟକୁ ଯୋଉ ମାନେ କ'ଣ ଆଦିବାସୀ ମାନେ ଆଣିକି ଦେଇ ଦଉଥିଲେ, କିନ୍ତୁ ସେମାନେ କିଣିଲା ବେଳକୁ ସେମାନେ ବହୁତ ଦରରେ କିଣିବା ପାଇଁ ପଡୁଥିଲା। ଏଣୁ ସେଇଟା କ'ଣ ସେମାନେ କହିଲେ ଯେ ବାଣିଜ୍ୟରେ ଏକଚାଟିଆ ହେବା ଉଚିତ ନୁହେଁ, ଯାର ସମସ୍ତେ ବିକ୍ରି କରିପାରିବେ ବୋଲି କହିଲେ। ବୁଝିହେଲା? ଏଇଟା ଗୁଡାକ ପଏଣ୍ଟ ଗୁଡାକ। ତାପରେ ଆମେ ଦେଖିବା କ'ଣ ଏଇ ଗଡ଼ଜାତ ମାନଙ୍କରେ, ଓକେ, ଗଡ଼ଜାତ, ସରି, ଗଡ଼ଜାତ ମାନଙ୍କରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ବେଳେ ଓଡ଼ିଶା ଗଡ଼ଜାତ ମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ଓଡ଼ିଆ ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠନ ହେଲା। ପିଲାମାନେ, ଯେତେବେଳେ ଗଡ଼ଜାତନ ଶାସନ ହେଲା, ସେତେବେଳେ 1938 ମସିହାରେ ଗୋଟିଏ ଗଡ଼ଜାତର ତଦନ୍ତ କରିବା ପାଇଁ, ସତରେ ଏ ବେଠି ବେଗାରି ଫେଗାରି ଏଇଟା ଚାଲିଛି ତ, ବାସ୍ତବରେ ଚାଲିଛି ବୋଲି ଗୁଣୀ ଜ୍ଞାନୀ ମାନେ ଗୋଟେ କ'ଣ କଲେ? ତଦନ୍ତ ଆରମ୍ଭ କରିଥିଲେ। କେବେ? 1938 ମସିହାରେ। ଏହାର ତାପରେ କ'ଣ ହେଲା? ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷତା ରହିଲେ। ତ ଏଇ ଯୋଉ ମାନେ କ'ଣ କଲେ, ଗଡ଼ଜାତ ମାନଙ୍କର ତଦନ୍ତ କମିଟିର ଅଧ୍ୟକ୍ଷ କିଏ ରହିଲେ? ହରେକୃଷ୍ଣ ମହତାବ। ହରେକୃଷ୍ଣ ଏଇ କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ ଏବଂ ଅନ୍ୟ ଦୁଇ ଜଣ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକ ଏବଂ ବଲବନ୍ତ ରାୟ ମେହେଟା। ଦେଖ, ଯେତେବେଳେ ତଦନ୍ତ କମିଟିର ପ୍ରେସିଡେଣ୍ଟ ହେଲେ ବା ଅଧ୍ୟକ୍ଷ ହେଲେ ହରେକୃଷ୍ଣ ମହତାବ, କମିଟିର ସମ୍ପାଦକ ହେଲେ ସାରଙ୍ଗଧର ଦାସ, ଆଉ ଦୁଇ ଜଣ ସଦସ୍ୟ ଥିଲେ, ସେ ହେଲେ କ'ଣ? ଲାଲମୋହନ ପଟ୍ଟନାୟକ ଏବଂ ବଲବନ୍ତ ରାୟ ମେହେଟା। ଏବଂ 1939 ମସିହାରେ କମିଟି ତାଙ୍କର ବିବରଣୀ ପ୍ରକାଶ କଲେ। ଏଥିରେ ଗଡ଼ଜାତ ମାନଙ୍କରେ ଚାଲୁଥିବା କୁଶାସନ ସ୍ପଷ୍ଟ ଚିତ୍ର ସ୍ଥାନ ପାଇଥିଲା। କେମିତି ଗଡ଼ଜାତ ରାଜ୍ୟମାନେ କୁଶାସନ କରୁଛନ୍ତି, ସେଥିପାଇଁ ସ୍ପଷ୍ଟ ଚିତ୍ର ଥିଲା। ପ୍ରଜାମାନଙ୍କର ଦୁଃଖ ଦର୍ଶା ଏବଂ ଗଡ଼ଜାତ ମାନଙ୍କର ଅରାଜକତା ବିଷୟରେ କମିଟି ତାଙ୍କର ବିବରଣୀରେ ଉଲ୍ଲେଖ କରିଥିଲେ। କେମିତି କେମିତି ଗଡ଼ଜାତ ରାଜ୍ୟମାନଙ୍କରେ କୁଶାସନ ଚାଲିଛି, ସେ ବିଷୟରେ, ଦୁଃଖ ଦୁର୍ଦଶା ବିଷୟରେ କୋଉ କମିଟି, ଯୋଉଟାକି ଗଡ଼ଜାତ ରାଜ୍ୟରେ ତଦନ୍ତ କମିଟି, ବିସ୍ତାର ରୂପରେ ସେମାନେ ଲେଖିଲେ। ଏବଂ ଗଡ଼ଜାତ ମାନଙ୍କର ବିଧି ବ୍ୟବସ୍ଥାରେ ପ୍ରଚଳନ ଓ ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ କମିଟି ପ୍ରୟାସ କଲା। କେମିତି ସେଇ ଗଡ଼ଜାତ ରାଜ୍ୟମାନଙ୍କରେ ଯେଉଁ ପ୍ରଜାମାନେ ରହୁଛନ୍, ଯେଉଁ ଦୁଃଖ ଦୁର୍ଦଶାରେ ରହୁଥାନ୍ତି, ତାଙ୍କର ଦୁଃଖ ଦୁର୍ଦଶା କେମିତି ଲାଘବ ହେବ, ସେଥିପାଇଁ ସେ ମାନେ ଚେଷ୍ଟା କଲେ। ତାପରେ କ'ଣ ହେଇଛି ପିଲାମାନେ, ଆମେ ଦେଖିବା ହେଲା ଯେ କେତୋଟି ପ୍ରସ୍ତାବ ମଧ୍ୟ ଦେଇଥିଲେ। କୋଉଠି ଯୋଉ ତଦନ୍ତ କମିଟି କେତେ ପ୍ରସ୍ତାବ ଦେଲେ ଯେ ଗଣଜାତ ଶାସ ମାନେ ଗଡ଼ଜାତ ଶାସନ ଉପରେ ଅଧିକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧି ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଥିଲା କମିଟିର ମୁଖ୍ୟ ପ୍ରସ୍ତାବ। ଏଇ କମିଟିର ମୁଖ୍ୟ ପ୍ରସ୍ତାବ କ'ଣ? ଗଡ଼ଜାତ ଶାସନ ଉପରେ ଯୋଉ କ'ଣ ଅଧିକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧି, ଯୋଉ ବ୍ରିଟିଶ ହାତରୁ କ'ଣ କରିବେ, ଏଇ ଯୋଉ ଓଡ଼ିଶା ସରକାରଙ୍କ ହାତକୁ ଆଣିବେ ବୋଲି ସେମାନେ ପ୍ରସ୍ତାବ ଦେଲେ। ଏବଂ ମହତାବ କମିଟି ଏହି ବିବରଣୀକୁ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ବୋଲି ଗ୍ରହଣ କରାଗଲା ବା କରାଯାଏ। ପିଲାମାନେ, କ'ଣ ହେଉଛି, ଯେତେବେଳେ କ'ଣ ହେଲା, ଯୋଉ ବ୍ରିଟିଶ ମାନେ ଯୋଉ ଗଡ଼ଜାତ ରାଜ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ଏଣୁ ସେଇ ଗଡ଼ଜାତ ରାଜ୍ୟମାନଙ୍କ ବ୍ରିଟିଶ ହାତରୁ କ'ଣ ହେଲା, ଯୋଉଟାକି ଓଡ଼ିଶା ସରକାର ହାତକୁ ଅଣାଯିବ ଏବଂ ଏଇ ଓଡ଼ିଶାର ଯେତେ ବି ଓଡ଼ିଆ ଭାଷାଭାଷୀ ଲୋକ ରହୁଥିବେ, ତାହାକୁ ଆମେ ଓଡ଼ିଆ ପ୍ରଦେଶରେ ମିଶ୍ରଣ କେମିତି କରିବୁ ବୋଲି ସେ ପ୍ରୟାସ କରିବା ଆରମ୍ଭ କଲେ। କିଏ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ନିଶ୍ଚିତ ରୂପରେ ସେ ଜଣେ ଆମର ଓଡ଼ିଶାକୁ ଏକ ଓଡ଼ିଆ ମାତୃଭୂମିରେ ନିର୍ମାଣ କରିବା ପାଇଁ ସେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏଇଟା ଦେଖିଥିବ ତମେ ହରେକୃଷ୍ଣ ମହତାବଙ୍କର ଛବି। କେବଳ ବିବରଣୀ ପ୍ରସ୍ତୁତ କରି କିଛି ପ୍ରସ୍ତାବ ଦେଇଦେଲେ ହରେକୃଷ୍ଣ ମହତାବ ନୀରବ ରହିଲେ ନାହିଁ। ପିଲାମାନେ, କ'ଣ ପ୍ରସ୍ତାବ ଦେଇଦେଲେ ଆଉ କିଛି ପ୍ରସ୍ତାବ ଦେଇଦେଲେ ଆଉ କ'ଣ ବିବରଣୀ ପ୍ରସ୍ତୁତ କରିଦେଲେ ସମାପ୍ତ ହେଇଯିବ କି? ନା। କ'ଣ କରିଛନ୍ତି ଦେଖ। 1939 ମସିହା ଅଗଷ୍ଟ ମାସରେ ସେ ଭାରତର ଭାଇସରୟ ଲର୍ଡ ଲିନଲିଥଗୋକୁ ସାକ୍ଷାତ କରି ଓଡ଼ିଶା ଗଡ଼ଜାତ ବ୍ୟବସ୍ଥା ସମ୍ପର୍କରେ ଅବଗତ କଲେ ଏବଂ ଗଡ଼ଜାତ ଶାସନ ବ୍ୟବସ୍ଥା ସୁଧାରିବା ସୁଧାରିବା ପାଇଁ ଓଡ଼ିଶାର ପ୍ରାଦେଶିକ ସରକାର ହସ୍ତକ୍ଷେପ ଜରୁରୀ ବୋଲି ତାଙ୍କୁ ବୁଝାଇଲେ। ତାପରେ ଦେଖ, ସେ ଯାଇକି କାହାକୁ ଭେଟିଲେ? ସେତେବେଳେ ଭାରତର ଭାଇସରୟ ଥାନ୍ତି ଲିନଲିଥଗୋ। ଭାରତର ଭାଇସରୟ କିଏ? ଲିନଲିଥଗୋକୁ ସେ ଭେଟିଲେ ଏବଂ ସେ କହିଲେ ଯେ ଗଡ଼ଜାତ ଶାସନର ଯେଉଁ ବ୍ୟବସ୍ଥା ରହିଛି, ତାକୁ ସୁଧାରିବା ନିହାତି ଦରକାର। ଏଣୁ ସେ ପ୍ରାଦେଶିକ ସରକାର ହସ୍ତକ୍ଷେପ କରିବା ଦରକାର, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ବା ଓଡ଼ିଶା ସରକାର ହସ୍ତକ୍ଷେପ କରିବ। ଲିନଲିଥଗୋ ମହତାବଙ୍କର ଆଭିମୁଖ୍ୟକୁ ସମର୍ଥନ କଲେ। ତ ଲିନଲିଥଗୋ ବୁଝିପାରିଲେ, ପ୍ରିଣ୍ଟ ବି ହବନି। ଲିନଲିଥଗୋ ବୁଝିପାରିଲେ ଯେ ହେଲା କି ଲିନଲିଥଗୋ ବୁଝିପାରିଲେ ଯେ ଓଡ଼ିଶା ପ୍ରଦେଶ ଗଡ଼ଜାତ ମାଧ୍ୟମରେ କୌଣସି ଭୌଗୋଳିକ ସୀମା ନାହିଁ ବୋଲି କହିଲେ। ଏହି ବିଷୟରେ ମହତାବ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସକୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସାକ୍ଷାତ ସପକ୍ଷରେ ଯୁକ୍ତି ବଢ଼ିବା ପାଇଁ ସେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କଲେ। ଦେଖ, ହରେକୃଷ୍ଣ ମହତାବ ସେ ଚୁପ୍ ପଡ଼ି ବସିବା ଲୋକ ନୁହେଁ। ସେ ଲିନଲିଥଗୋକୁ ହେଲା, ଷ୍ଟାଫୋର୍ଡ କ୍ରିପ୍ସକୁ ହେଲା ଏବଂ ସେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିକି ଏଇ ଗଡ଼ଜାତ ରାଜ୍ୟମାନଙ୍କର ଅସୁବିଧା କ'ଣ କ'ଣ ଥିଲା ସେ ବିଷୟରେ ସେ କହିବାରେ ଲାଗିଲେ। ତାପରେ କ'ଣ ହେଇଛି? ଓକେ, ସେତେବେଳକୁ ହରେକୃଷ୍ଣ ମହତାବ ଓଡ଼ିଶାର ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ହେବା ପ୍ରଥା ସ୍ଥିର ହୋଇଥିଲା। ଦେଖ ପିଲାମାନେ, ଏଇ 1946 ମସିହା ଏପ୍ରିଲ 6 ତାରିଖ ଦିନ ହିଁ ଆମ ଓଡ଼ିଶାର କଂଗ୍ରେସର ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ କେମିତି ହେବେ, କିଏ, ହରେକୃଷ୍ଣ ମହତାବ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଏବଂ ଏବେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ କହିଲେ ତମେ ଲେଖିବ ଏଇଟା ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିଲେ ଲୋକ ଭୁଲି ଯାଆନ୍ତି, ଜବାହରଲାଲ ନେହେରୁ ଥିବ ଏବଂ ହରେକୃଷ୍ଣ ମହତାବ ଥିବ। ହେଲେ ତମେ ଲେଖିବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ବୋଲେ କ'ଣ ଲେଖିବ? ଲେଖିବ ହରେକୃଷ୍ଣ ମହତାବ। ଆଶା କରୁଛି ତମେ ଏଇଟା ବୁଝି ଯାଇଥିବ। ବର୍ତ୍ତମାନ ଆମେ ଆଗକୁ ବଢିବା। ଓକେ, ଆଗକୁ ବଢିବା। ଏଠି ଦେଖ, କଂଗ୍ରେସ କମିଟି ତରଫରୁ ଦିଆଯାଇଥିବା ସ୍ମାରକ ପତ୍ରରେ ଓଡ଼ିଆ ଭାଷାଭାଷୀ 26 ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ସର୍ବାନ୍ତକରଣରେ ମିଶାଇ ଦିଆଯିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଯେମିତି ଯେଉଁ 26ଟି ରହିଛି ଗଡ଼ଜାତ, ତାକୁ ସର୍ବାନ୍ତକରଣରେ ପୁରା ପୁରି ଯେମିତି ଓଡ଼ିଶାରେ କେମିତି ମିଶିବ, ସେଥିପାଇଁ ଉଲ୍ଲେଖ କରାଯାଇଥିଲା। କ୍ୟାବିନେଟ ମିଶନ ମଧ୍ୟ ମହତାବଙ୍କର ଏହି ମିଶ୍ରଣ ଅଭିମୁଖ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏ ବିଷୟରେ ମହତାବ ଗଡ଼ଜାତ ରାଜ୍ୟମାନଙ୍କ ପାଖକୁ 1946 ମସିହା ମେ 10 ତାରିଖରେ ଓ ଜୁନ 29 ତାରିଖରେ ଦୁଇଥର ଚିଠି ଲେଖିଥିଲେ। ମହତାବଙ୍କର ଗଡ଼ଜାତ ମିଶ୍ରଣ ପ୍ରସ୍ତାବ ରାଜାମାନଙ୍କର ପସନ୍ଦ ହେଲା ନାହିଁ ଏବଂ ସେମାନେ ପ୍ରକାଶ୍ୟରେ ଏହାର ବିରୋଧ କଲେ ଏବଂ କଳାହାଣ୍ଡି ମହାରାଜା ହରେକୃଷ୍ଣ ମହତାବକୁ ପରଶୁରାମ ଆଖ୍ୟା ଦେଇଦେଲେ। ପିଲାମାନେ, ବୁଝିପାରୁଥିବ ଯେ ଯେତେବେଳେ ଓଡ଼ିଶାରେ ଯେ ଗଡ଼ଜାତ ରାଜ୍ୟମାନଙ୍କୁ ମିଶେଇବୁ ବୋଲି କହିଗଲେ, ଏଇ ଯୋଉ ଚାଟୁକାର କୋଉମାନେ, ଗଡ଼ଜାତ ରାଜ୍ୟମାନଙ୍କୁ ଭଲ ଲାଗିଲା ନାହିଁ। କାରଣ ସେମାନେ ବ୍ରିଟିଶର ଛତ୍ରଛାୟା ତଳରେ ବିଳାସମୟ ଜୀବନ ଯାପନ କରୁଥିଲେ। ଯେତେବେଳେ ଓଡ଼ିଶାରେ ମିଶିଯିବ, ତେବେ ଏମାନଙ୍କୁ କିଛି ଫୁଟି କୁଡ଼ି ଗୋଟେ ବି ମିଳିବ ନାହିଁ ବୋଲି ସେମାନେ କ'ଣ କରିଛନ୍ତି ହେଲା, ସେମାନେ ପ୍ରସ୍ତାବ ହେଲେ ନାହିଁ ବୋଲି ପରଶୁରାମ ଆଖ୍ୟା ଦେଇଦେଲେ। କିଏ? କଳାହାଣ୍ଡି, ଆମର କଳାହାଣ୍ଡିର ରାଜା, ହେଲା କି ନାହିଁ? ଏଇଟା ମୁହାନ ଖାତରା ଲୋକ ହେଲା। ହେଲା, ସେ କ'ଣ କଲେ ଯେ ପରଶୁରାମ ଆଖ୍ୟା ଦେଇଥିଲେ। ପରଶୁରାମ ମାନେ କ'ଣ ଜାଣିଛ? ଯେତେବେଳେ ସେ କ'ଣ କରିଥିଲେ, ପୌରାଣିକ କ୍ଷେତ୍ରରେ, ଯେମିତିକି ଏଇଟା ଅଛି, ପୌରାଣିକ କ୍ଷେତ୍ରରେ କ୍ଷେତ୍ର ବିହୀନ, କ୍ଷେତ୍ର ମାନେ କ'ଣ, କ୍ଷତ୍ରିୟ ବିହୀନ କରିଦେଇଥିଲେ। ସବୁ କ୍ଷତ୍ରିୟ ରାଜାମାନଙ୍କୁ କୁଟକୁଟା କରି ମାରି ଦେଇଥିଲେ। ଏଣୁ ଏ ବି ଆମକୁ, ଏ ହରେକୃଷ୍ଣ ମହତାବ ବି ଆମର ଯୋଉ ଗଡ଼ଜାତ ରାଜାମାନଙ୍କୁ ମାରବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସେ କହିଥିଲେ, ରାଇଟ? ଏଣୁ ତାଙ୍କୁ କିଏ କହିଥିଲେ ପରଶୁରାମ ବୋଲି? କଳାହାଣ୍ଡିର ରାଜା, କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବକୁ ପରଶୁରାମ ବୋଲି କହିଥିଲେ। ପରଶୁରାମ ଥିଲେ ଜଣେ ପୌରାଣିକ ମହାନାୟକ। ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ସେ ଅସ୍ତ୍ର ଧାରଣ କରିଥିଲେ। ସେ ଥିଲେ ବ୍ରାହ୍ମଣ। ମହାଭାରତର ଯୋଦ୍ଧା କର୍ଣ୍ଣଙ୍କୁ ସେ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ। ଓକେ, ତାପରେ ହେଲା ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜ୍ୟମାନଙ୍କ ପାଇଁ ତ୍ରୁଟି କଟୁ ଥିଲା। ମହତାବଙ୍କର ଏହି ଯୋଜନାକୁ ପଣ୍ଡ ପଣ୍ଡ କରିବାକୁ ଯାଇ ଓଡ଼ିଶା, ଛତିଶଗଡ଼ ଓ 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମକ ଏକ ସଂଘ ଆରମ୍ଭ କଲେ। ଏହା 1947 ମସିହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେଲା। ତ ପିଲାମାନେ, କ'ଣ ହେଲା? ଯେତେବେଳେ ହରେକୃଷ୍ଣ ମହତାବ ଚାହିଁଲେ ଯେ ଆମେ ଗଡ଼ଜାତ ରାଜ୍ୟମାନଙ୍କୁ ମିଶେଇବୁ ଆଉ ଗୋଟେ ସୁନ୍ଦର ଓଡ଼ିଶା ନିର୍ମାଣ କରିବୁ ବୋଲି କହିଲେ, ଏଇ ଯୋଉ ଗଡ଼ଜାତର ରାଜ୍ୟମାନେ କ'ଣ ଭାବିଲେ, ଯଦି ଏମାନଙ୍କର ସହିତ ଆମର ମିଶିଯିବୁ, ଆମକୁ କିଛି ମିଳିବ ନାହିଁ। ଏଣୁ ଏହାକୁ ପଣ୍ଡ କରିବା ପାଇଁ ବା ଏହାକୁ ଭ୍ରଷ୍ଟ କରିବା ପାଇଁ ସେମାନେ କ'ଣ କଲେ? ଓଡ଼ିଶା ଆଉ ଛତିଶଗଡ଼ର କିଛି 39ଟି ପ୍ରଦେଶୀୟମାନଙ୍କୁ ନେଇକରି ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନିର୍ମାଣ କଲେ ଏବଂ ହରେକୃଷ୍ଣ ମହତାବଙ୍କ ପ୍ରସ୍ତାବକୁ ଦମନ କରିବା ପାଇଁ। ଏବଂ ତାହା 1947 ମସିହା ଅଗଷ୍ଟ 1 ତାରିଖ ଦିନ ସେ କାର୍ଯ୍ୟକ୍ଷମ ହେଇଥିଲା। 1947 ଅଗଷ୍ଟ 10 ତାରିଖ ଦିନ ପ୍ରଜାମଣ୍ଡଳର ସମ୍ମିଳନୀରେ କଟକ ଠାରେ ଆଉ ଓକେ ଆହୁତ ହେଲା। ତ ଯୋଉ ପ୍ରଜାମଣ୍ଡଳ କ'ଣ ହେଲା, ଯୋଉ ପ୍ରଜାମଣ୍ଡଳର ଗୋଟେ ସମ୍ମିଳନୀ କଟକରେ କେବେ ହେଇଥିଲା? କଟକରେ ହେଇଥିଲା 1947 ମସିହା ଅଗଷ୍ଟ 10 ତାରିଖ ଦିନ। କେବେ ହେଇଥିଲା? 1947 ଅଗଷ୍ଟ 10 ତାରିଖ ଦିନ, ଓକେ, କଟକରେ ଆହୁତ ହେଇଥିଲା। ଏହି ସମ୍ମିଳନୀର ଛତିଶଗଡ଼, ଓଡ଼ିଶାରେ ଥିବା ଗଡ଼ଜାତ ରାଜାମାନଙ୍କୁ ଅନେକ ପ୍ରଜା ଯୋଗ ଦେଇଥିଲେ ଏବଂ ଏହାର 5 ଦିନ ମଧ୍ୟରେ ଭାରତ ସ୍ୱାଧୀନତା ହେବାର ଥିଲା। ଏହି ପୃଷ୍ଠଭୂମିରେ ମୁଖ୍ୟତଃ ଗଡ଼ଜାତ ମାନଙ୍କର ଭବିଷ୍ୟତ ସମ୍ବନ୍ଧରେ ସମ୍ମିଳନୀରେ ଆଲୋଚନା ହେଲା। ଓଡ଼ିଶାରେ ଥିବା ଏହି ଗଡ଼ଜାତ ଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ଥିଲା ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ। ଦେଖ ପିଲାମାନେ, 1947 ଅଗଷ୍ଟ 10 ତାରିଖ ଦିନ ଯେଉଁ ପ୍ରଜାମଣ୍ଡଳୀର ଆନ୍ଦୋଳନ ହେଲା ବା ସମ୍ମିଳନ ହେଲା, ଏଠି କେମିତି ଗଡ଼ଜାତ ରାଜ୍ୟମାନଙ୍କୁ ମିଶାଇବୁ ବୋଲି କହିଥିଲେ। ତ ସେଇ ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ ଛତିଶଗଡ଼ ଏବଂ ଓଡ଼ିଶାର ପ୍ରଜାମାନେ ସେଠି ଯୋଗ ଦେଇଥିଲେ ଏବଂ ଏହାର ପର 5 ଦିନ ପରେ ଭାରତ ସ୍ୱାଧୀନ ହେବାର ଥିଲା। ହେଲେ ଏଇ ଗଡ଼ଜାତକୁ ମିଶାଇବା ଥିଲା ଏଇ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ତାପରେ କ'ଣ ହେଇଛି ଦେଖିବା। ଓକେ, ବହୁତ ମାନେ ଅସୁବିଧା ସତ୍ତ୍ୱେ ଗଡ଼ଜାତ ରାଜ୍ୟମାନଙ୍କୁ ଭାରତ ସହିତ ବା ଓଡ଼ିଶା ପ୍ରଦେଶ ସହିତ ମିଶାଯାଇଛି। ଦେଖ, ଗଡ଼ଜାତ ମିଶ୍ରଣ ଏବଂ ଅନ୍ୟାନ୍ୟ ବିଷୟରେ ହରେକୃଷ୍ଣ ମହତାବ ରଚନା କରିଥିଲେ ଯେ ଇଂରାଜୀ ଓ ଓଡ଼ିଆ ପୁସ୍ତକ ଗୁଡ଼ିକ ନାମର ଏକ ତାଲିକା ପ୍ରସ୍ତୁତ କର। ଓକେ ପିଲାମାନେ, ଆମେ କର୍ମା ଇଂରାଜୀ ଆଉ କ'ଣ ଓଡ଼ିଆ ପୁସ୍ତକ ଗୁଡ଼ା କ'ଣ କ'ଣ ଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କର ରାଜାମାନଙ୍କୁ 1947 ଅକ୍ଟୋବର ମାସ 26, ସରି, 16ରେ ସମ୍ବଲପୁର ଠାରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ନିମନ୍ତ୍ରଣ କଲେ। ଦେଖ ପିଲାମାନେ, ଯେଉଁ ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ? ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ସେ ଯେତେବେଳେ କ'ଣ 1947 ଅକ୍ଟୋବର 16ରେ ସମ୍ବଲପୁରରେ ଗୋଟିଏ ସମ୍ମିଳନୀ ହେବ ବୋଲି ସମସ୍ତଙ୍କୁ ଆହ୍ୱାନ କଲେ। ଓଡ଼ିଶାର ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ସୁବିଧା ଓ ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜା ଗୁଡ଼ିକୁ ସର୍ବାନ୍ତକରଣରେ ଓଡ଼ିଶା ପ୍ରଦେଶ ସହିତ ମିଶିଯିବା ଉଚିତ ବୋଲି ଏହି ସମ୍ମିଳନୀରେ ମହତାବ ଯୁକ୍ତି ଉପସ୍ଥାପନା କରିଥିଲେ। ତ ହରେକୃଷ୍ଣ ମହତାବ କ'ଣ ଯୁକ୍ତି ଉପସ୍ଥାପନା କଲେ? ଯଦି ଓଡ଼ିଶାରେ ଯଦି ଆମେ ଶାନ୍ତି ଶୃଙ୍ଖଳା ଚାହୁଁ, ଓଡ଼ିଶାରେ ପ୍ରଶାସନିକ ସୁବିଧା ପାଉ ବା ଓଡ଼ିଶାରେ ସାମୂହିକ ପ୍ରଗତି ଚାହୁଁ, ତେବେ ଏ ଗଡ଼ଜାତ ରାଜ୍ୟମାନେ ଯଦି ଓଡ଼ିଶା ସହିତ ମିଶିବେ ନାହିଁ, ତେବେ କେତେବେଳେ ମଧ୍ୟ ଏହି ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ଏବଂ ପ୍ରଗତି ହେଇପାରିବ ନାହିଁ ବୋଲି ହରେକୃଷ୍ଣ ମହତାବ କହିଲେ। କିନ୍ତୁ ଓଡ଼ିଶା ସହିତ ମିଶିବାକୁ ମହତାବଙ୍କର ନିବେଦନ ପ୍ରତି ରାଜାମାନେ କର୍ଣ୍ଣପାତ କଲେ ନାହିଁ। କର୍ଣ୍ଣପାତ କଲେ ନାହିଁ ମାନେ ରାଜାମାନେ କିଛି ଭାବିଲେ ନାହିଁ। ରାଜାମାନେ ଚାହିଁଲେ ନାହିଁ ଯେ ଆମେ କ'ଣ, ଆମକୁ ସେ ଶୃଙ୍ଖଳା ଦରକାର ନାହିଁ, ଶାନ୍ତି ଦରକାର ନାହିଁ, ପ୍ରଶାସନ ଦରକାର ନାହିଁ, ପ୍ରଗତି ଦରକାର ନାହିଁ, ଆମେ ପ୍ରଜାମାନକେ ଲୁଟମୁ ଆଉ ଆମେ ମସ୍ତି କରି ରହିବୁ ଭାବିଲେ। ରାଇଟ୍, ତାପରେ କ'ଣ ହେଇଛି ଦେଖିବା। ହେଲା, ହରେକୃଷ୍ଣ ମହତାବ ବି ଛାଡ଼ିବା ଲୋକ ନୁହେଁ। ସେ କ'ଣ କରିଛନ୍ତି? ପରବର୍ତ୍ତୀ ଆହ୍ୱାନ ସମ୍ପର୍କରେ ସେ ଠିକ କଳନା କରିଥିଲେ। ତ ନୀଳଗିରି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ କ'ଣ ହେଲା? ନୀଳଗିରିରୁ ହିଁ ପ୍ରଥମେ କୋଉଠି ଗଡ଼ଜାତ ମିଶ୍ରଣ ଆରମ୍ଭ ହେଇଥିଲା। ଓକେ, ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା ଯେତେବେଳେ ନେହେରୁ, ସର୍ଦ୍ଦାର ପଟେଲ ଓ ଭିପି ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମୟ ଓ ସୁଯୋଗ ଅପେକ୍ଷାରେ ଥିଲେ। ନୀଳଗିରି ଘଟଣା ଏହି ପ୍ରଭାବ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ବାବାମାନେ ଜାଣିଥିବ, ଯେତେବେଳେ କ'ଣ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭିଭି ମେନନ ଏମାନେ ସବୁବେଳେ ଚେଷ୍ଟା କରୁଥିଲେ ଯେ ଯେଉଁ ଦେଶୀୟ ରାଜାମାନେ କେମିତି ଆମ ଓଡ଼ିଶା ସହିତ ବା, ସରି, ଦେଶୀୟ ରାଜାମାନେ ଆମ ଭାରତରେ ମିଶିବେ ବୋଲି ଚେଷ୍ଟା କରୁଥିଲେ। ତ ଯେତେବେଳେ ନୀଳଗିରିରେ ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା, ସେତେବେଳେ ଏମାନଙ୍କ ପାଇଁ ବହୁତ ଗୋଟେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଥିଲା। ତୁମେ ଜାଣିଛ କି ନୀଳଗିରି କ୍ଷେତ୍ରଫଳ ଥିଲା 284 ବର୍ଗ ମାଇଲ ଏବଂ ଜନସଂଖ୍ୟା ଥିଲା 7 ଲକ୍ଷ 31, ସରି, 73,109। ଏହାର ଜନସଂଖ୍ୟା 15% ଥିଲା ଜନଜାତି। ଓକେ, ତାପରେ ଆମେ ଦେଖିବା। ଓକେ, ନୀଳଗିରିରେ କେମିତି ପ୍ରଜାମଣ୍ଡଳ ହେଇଥିଲା ବା ପ୍ରଜାମାନଙ୍କର ଆନ୍ଦୋଳନ ହେଇଥିଲା। ନୀଳଗିରିରେ ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲେ। ଓକେ, ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ ଏବଂ ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି କରିଦିଆଗଲା। ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନଙ୍କର ଘର ଦ୍ୱାର ପୋଡ଼ି, ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରି ନୀଳଗିରି ରାଜା ଆଦେଶ ଦେଇଥିଲେ। ତ କ'ଣ ହେଲା ପିଲାମାନେ? ନୀଳଗିରିର ରାଜା କ'ଣ କଲେ? ଯେଉଁମାନ ପ୍ରଜାମଣ୍ଡଳରେ ଯୋଗ ଦେଉଥାନ୍ତି, ସେମାନଙ୍କୁ କ'ଣ କରିବେ, ଖଣ୍ଡନ କରିବା ପାଇଁ ପୋଲିସ ବାହିନୀ ନିର୍ମାଣ କଲେ ଏବଂ ସେଠି ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦେଲେ ଏବଂ ପ୍ରଜାମଣ୍ଡଳରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ତ ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରି ଘର ଦ୍ୱାରକୁ ପୋଡ଼ି ଜାଳି ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ତାପରେ କ'ଣ ହେଇଛି। ହେଲା, ଆମେ ଏଠି ଦେଖ, ଘର ଦ୍ୱାର ଜାଳି ଦେଲେ, ପୋଡ଼ି ଦେଲେ ଏବଂ ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜନ କଲେ ଏବଂ ନୀଳଗିରିରେ ଅରାଜକତା ବ୍ୟାପିଲା। ତାପରେ ନୀଳଗିରିରେ ଅରାଜକତା ହିଁ ଅରାଜକତା ବ୍ୟାପିଲା। ଲୋକମାନେ ବନେ ଅନେକ ଦୁଃଖ ଦୁର୍ଦଶାରେ ଭୋଗ କଲେ। ଓଡ଼ିଶା ସରକାର ଭାରତ ସରକାର ନିକଟକୁ ନୀଳଗିରି ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉଲ୍ଲେଖ କରି ବିବରଣୀ ପ୍ରେରଣ କଲେ ଏବଂ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ଥାନ୍ତି। ସେ ପଟେଲ ସହିତ ବିଚାର ବିମର୍ଶ ହେଲେ ଏବଂ ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟ ସହାୟତାରେ ନୀଳଗିରିକୁ ଦଖଲ କରି ନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ତ କ'ଣ ହେଲେ? ଯେତେବେଳେ ନୀଳଗିରିରେ ଅରାଜକତା ବ୍ୟାପୁଥାଏ, ସେତେବେଳେ କ'ଣ ହେଇଛି? ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ହରେକୃଷ୍ଣ ମହତାବ। ସେ କ'ଣ କଲେ? ସେ ଜିଲ୍ଲା ମାଜିଷ୍ଟ୍ରେଟକୁ ସହାୟତା ଦେଲେ ଯେ ଯେଉଁ ନୀଳଗିରି ଯେଉଁ ଅରାଜକତା ବ୍ୟାପିଛି, ତାହାକୁ ଦଖଲ କର ବୋଲି। ମହତାବଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟରେ ପରିଚାଳନା କରିଥିଲେ। କିଏ? ନବକୃଷ୍ଣ ଚୌଧୁରୀ। ଏବଂ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲା। ଏଇଠି ଥିଲା ଆମର ନୀଳଗିରିକୁ। ତାପରେ ନଭେମ୍ବର ଶେଷ ସୁଦ୍ଧା ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହେଲା। ଏଥିରେ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ଏବଂ ସକ୍ରିୟ ଆରମ୍ଭ ହେଲା। ହାଇଦ୍ରାବାଦ ଦଖଲ ପରେ ଏହି ପ୍ରକ୍ରିୟାଟି ଯବନିକା ପତନ ହୋଇଥିଲା। ଯେଉଁ ପ୍ରକ୍ରିୟାଟି ଯବନିକା, ଓକେ, ପତନ ହେଲା। ତାପରେ ଆମେ ଦେଖିବା କ'ଣ? ଏଇ ନୀଳଗିରି ତ ଆମ ଓଡ଼ିଶା ହାତକୁ ଆସିଲା। ତାପରେ କ'ଣ କ'ଣ ହେଇଛି ଦେଖ, ତୁମ ପାଇଁ କାମ। ଓଡ଼ିଶାର ବିଭିନ୍ନ ଗଡ଼ଜାତ ମାନଙ୍କରେ ପ୍ରଜା ଆନ୍ଦୋଳନର ନେତୃତ୍ୱ ନେଇଥିବା ବ୍ୟକ୍ତିମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତୁମେ ଜାଣିଛ କି, ନୀଳଗିରି ମିଶ୍ରଣ ସମ୍ବନ୍ଧରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ? କ'ଣ କହିଥିଲେ? ଶହ ଶହ ବର୍ଷ ପୂର୍ବେ, ଦେଖ ପିଲାମାନେ, ବହୁତ ବଢ଼ିଆ ଯୋଜନା ଗୋଟେ କହିଥିଲେ ଯେ ଶହ ଶହ ବର୍ଷ ପୂର୍ବେ ଏଇ କଳିଙ୍ଗର ଜଣେ ଦୁର୍ଦ୍ଦର୍ଶ ସମ୍ରାଟ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆଣିଥିଲା। ସେ ଜଣେ ପ୍ରଜାହିତୈଷୀ ଶାସକ ଭାବରେ ବିଶ୍ୱ ଇତିହାସରେ ପରିଚିତ ହେଲେ। କିଏ ହୁଏତ ସ୍ୱପ୍ନର ସୁଦ୍ଧା ଭାବି ନଥିବ ବା କଳ୍ପନା ମଧ୍ୟ କରିନଥିବ ଯେ ଏହି କଳିଙ୍ଗରୁ ହିଁ ଭାରତକୁ ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ ହେଲା। ଅଶୋକଙ୍କ ଅମଳରେ ଭାରତରେ ଯେପରି ରାଜନୀତିକ ଏକତା ପ୍ରତିଷ୍ଠା ହୋଇଥିଲା, ଆଧୁନିକ ଭାରତରେ ତାହା ପୁନରାବୃତ୍ତି ହେବାକୁ ଯାଉଛି ବୋଲି କିଏ କହିଲେ? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ। କାହାର ଉଦାହରଣ ଦେଇକି? ସମ୍ରାଟ ଅଶୋକଙ୍କ ଉଦାହରଣ ଦେଇକି। ଏଇ ତାପରେ କ'ଣ ହେଇଛି ଦେଖ ପିଲାମାନେ। ହେଲା, ଏଇ ଘଟଣା ଓଡ଼ିଶା ଗଡ଼ଜାତ ରାଜାମାନେ ଆତଙ୍କିତ ହୋଇଥିଲେ। ଏଇ ଘଟଣା ପରେ ଓଡ଼ିଶାର ରାଜାମାନେ ଆତଙ୍କିତ ହେଇଗଲେ। କିନ୍ତୁ ଭାରତ ସରକାର ନୀଳଗିରିରୁ ପ୍ରାରମ୍ଭ କରି ସଫଳତା, ଓକେ, ଗତିରୋଧ ନ କରି ସଫଳତା ଗତିରୋଧ ନ କରି ଆଗକୁ ବଢ଼ାଇବାକୁ ଚାହିଁଲେ। 1947 ନଭେମ୍ବର 20ରେ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭିପି ମେନନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ମଧ୍ୟ ଦିଲ୍ଲୀରେ ବିଚାର ବିମର୍ଶ ହେଲେ। ଏହି ସାକ୍ଷାତକାରରେ କେନ୍ଦ୍ର ଓ ରାଜ୍ୟ ସରକାର ଅନ୍ୟ କେତେଜଣ ଉଚ୍ଚ ପଦସ୍ଥ ଅଫିସ ମଧ୍ୟରେ ଉପସ୍ଥିତ ଥିଲେ। ସେଠାରେ ସ୍ଥିର କରାଗଲା ଯେ 1947 ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର ଏକ ସଭା ନିକଟରେ ଅନୁଷ୍ଠିତ ହେବ। ସେମାନଙ୍କୁ ନିମନ୍ତ୍ରଣ କରିବାର ଦାୟିତ୍ୱ ଭିପି ମେନନଙ୍କ ଉପରେ ନ୍ୟସ୍ତ ରହିଲା। ଯେମିତି ଖ ଆଉ ଗ ର ଯେଉଁ ଶ୍ରେଣୀରେ ରହିଥିବା ଗଡ଼ଜାତ ରାଜ୍ୟମାନଙ୍କୁ କେମିତି ଏକତ୍ରିତ କରିବେ, ସେଥିପାଇଁ ସେ କିଏ? ଭିପି ମେନନଙ୍କ ଉପରେ ନ୍ୟସ୍ତ ରହିଲା, ଉପରେ ଦାୟିତ୍ୱ ରହିଲା। ଓକେ, ତାପରେ କ'ଣ ହେଇଛି ଦେଖ, କଟକ ସମ୍ମିଳନୀ। ଓକେ, ତ ବର୍ତ୍ତମାନ ଆମେ ଏ ଭିଡ଼ିଓକୁ ଏଥିରେ ରଖୁ। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ କଟକ ସମ୍ମିଳନୀ ବା ଦ୍ୱିତୀୟ ଭାଗରେ ଆମେ ଏହାକୁ ବିଚାର କରିବା। ଧନ୍ୟବାଦ। Welcome back. ଆମ ଦଶମ ଶ୍ରେଣୀୟ ଇତିହାସ ବହିର ଦ୍ୱିତୀୟ ତୃତୀୟ ଅଧ୍ୟାୟ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଆମେ ଅଧ୍ୟୟନ କରୁଛୁ। ପ୍ରଥମ ପାଠ ସରିଥିଲା, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଦ୍ୱିତୀୟ ପାଠ ଆରମ୍ଭ ହେଇଛି। ପ୍ରଥମ ଖଣ୍ଡ ଯାଇଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣରେ ଆମେ ଦ୍ୱିତୀୟ ପାଠ ପଢ଼ିଛୁ। ଦ୍ୱିତୀୟ ପାଠର ପ୍ରଥମ ଖଣ୍ଡ ଯାଇଛି ନୀଳଗିରିରୁ କେମିତି ଆମର ଗଡ଼ଜାତ ମିଶ୍ରଣ ଆରମ୍ଭ ହେଇଛି। ଆଜି କଟକ ସମ୍ମିଳନୀ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କଟକ ସମ୍ମିଳନୀ କେମିତି ହେଇଥିଲା। ହେଲା, ତ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଓ ଭିପି ମେନନ ସହିତ କେନ୍ଦ୍ର ସରକାର କେତେକ ଉଚ୍ଚ ପଦସ୍ଥ ଅଫିସର 1947 ଡିସେମ୍ବର 13ରେ ଭୁବନେଶ୍ୱରରେ ପହଞ୍ଚିଲେ। ତ ଯେଉଁ କ'ଣ ହେଲା, କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭିପି ମେନନ କଟକରେ ପହଞ୍ଚିଲେ। ଅନ୍ୟ କେନ୍ଦ୍ରମନ୍ତ୍ରୀ ସହିତ କ'ଣ 1947 ଡିସେମ୍ବର 13ରେ ଭୁବନେଶ୍ୱରରେ ପହଞ୍ଚିଲେ। ତହିଁ ପରଦିନ କଟକର ରାଜଭବନରେ ଏକ ଐତିହାସିକ ସମ୍ମିଳନୀର ଆୟମାରମ୍ଭ ହେଲା। କ'ଣ ହେଇଛି ତାପରେ ଦେଖ। ପ୍ରଥମେ ଖ ଆଉ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାମାନଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ତ ଯେଉଁ ସମ୍ମିଳନୀରେ କ'ଣ ହେଲା, ଗ ଆଉ କ'ଣ ଗ, ଖ ଆଉ ଗ, ଖ ଆଉ ଗରେ କେତେ ଜଣ ଥିଲେ? 15 ଜଣ ଥିଲେ। କରେ କେତେ ଜଣ ଥିଲେ? 11 ଜଣ ଥିଲେ। ଟୋଟାଲ କେତେ ହେଲା? 26 ଜଣ ଗଡ଼ଜାତ ରାଜ୍ୟ ଥିଲେ। ତ ଏଠି କ'ଣ ହେଇଛି, ଖ ଆଉ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାମାନଙ୍କ ଭିତରେ 12 ଜଣ ଗଡ଼ଜାତ ଉପସ୍ଥିତ ଥିଲେ ଏବଂ ସେଇ ଭିତରେ ଆଉ ତିନି ଜଣ କିଏ? ଆଠ ମଲ୍ଲିକ, ବଣାଇ, ତିଗିରିଆର ରାଜା ଏହି ସମ୍ମିଳନୀରେ ଯୋଗ ଦେଇ ନଥିଲେ। ସର୍ଦ୍ଦାର ପଟେଲ ଏହି ସମ୍ମିଳନୀରେ ତାଙ୍କର ଉଦ୍ଘାଟନୀ ଭାଷଣରେ ସ୍ପଷ୍ଟ କରି ଦେଇଥିଲେ ଯେ ଓଡ଼ିଶା ପ୍ରଦେଶ, କ'ଣ ହେଇଛି ଦେଖ, ଓଡ଼ିଶା ପ୍ରଦେଶ, ପିଲାମାନେ, ଓଡ଼ିଶା ପ୍ରଦେଶ ସହିତ ଏଇ ଶ୍ରେଣୀ ଗଡ଼ଜାତମାନଙ୍କୁ ମିଶିବାକୁ ହେବ। ଏ ଗଡ଼ଜାତ ସହିତ ଏଇ ଯେଉଁ ଓଡ଼ିଶା ସହିତ ମିଶିବାକୁ ହେବ। ଯଦି ଓଡ଼ିଶା ସହିତ ଏଇ ଗଡ଼ଜାତ ରାଜ୍ୟମାନେ ଯଦି ନ ମିଶନ୍ତି, ତେବେ କ'ଣ ହେବ ଦେଖାଯିବ। ସେମାନଙ୍କର ହାତ ପାଣ୍ଠିର ପରିମାଣ ସରକାର ସ୍ଥିର କରିବେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ପଦମର୍ଯ୍ୟାଦା ଓ ସୁବିଧା ସୁଯୋଗ ଦିଆଯିବ ବୋଲି କୁହାଗଲା। ଯଦି ଏଇ ଗଡ଼ଜାତ ରାଜ୍ୟମାନେ ଓଡ଼ିଶା ସହିତ ମିଶିଯିବେ, ତେବେ ସେମାନଙ୍କୁ ହାତ ପାଣ୍ଠି ଦେବା ସହିତ ଆଉ କିଛି ବ୍ୟକ୍ତିଗତ ପଦ ମର୍ଯ୍ୟାଦା ସୁବିଧା ମଧ୍ୟ ଏ ଗଡ଼ଜାତ ରାଜ୍ୟମାନଙ୍କୁ ଦିଆଯିବ ବୋଲି କୁହାଗଲା। ସାମାନ୍ୟ ପ୍ରତିବାଦ ପରେ ସେମାନଙ୍କର ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ। ସେମାନେ କ'ଣ କଲେ? ଅନୁପସ୍ଥିତ ଥିବା ବଣାଇ, ଆଠମଲ୍ଲିକ ଓ ତିଗିରିଆ ରାଜାମାନେ ପରେ ଏହି ଚୁକ୍ତିପତ୍ରରେ ଦସ୍ତଖତ କରିଥିଲେ। ସୋ ସମସ୍ତେ କେତେ, 15 ଜଣ ଗଡ଼ଜାତ ରାଜ୍ୟ ଦସ୍ତଖତ କରିଦେଲେ। ତାପରେ କ ଶ୍ରେଣୀର ଗଡ଼ଜାତ ମାନଙ୍କୁ ନେଇ ସାମାନ୍ୟ ସମସ୍ୟା ସୃଷ୍ଟି ହେଲା। କ ସ୍ଥାନରେ ଯେଉଁ ରାଜାମାନେ ଥିଲେ, ସେମାନଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହେଲା। ମଧ୍ୟାହ୍ନ ଭୋଜନ ପରେ ସର୍ଦ୍ଦାର ପଟେଲ କ ଶ୍ରେଣୀର 11 ଜଣ ରାଜାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ଯେଉଁ କ ଶ୍ରେଣୀରେ କେତେ ଜଣ ରାଜା ଥିଲେ? 11 ଜଣ। ତାଙ୍କ ସହିତ କିଏ କଥାବାର୍ତ୍ତା ହେଲେ? କିଏ କଥାବାର୍ତ୍ତା ହେଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେବେ କଥାବାର୍ତ୍ତା ହେଲେ? ମଧ୍ୟାହ୍ନ ଭୋଜନ ସରିଲା ପରେ କଥାବାର୍ତ୍ତା ହେଲେ। ତାପରେ କ'ଣ ହେଇଛି? ଖ ଆଉ ଗ ଶ୍ରେଣୀର ରାଜା, ଖ ଶ୍ରେଣୀର ଶ୍ରେଣୀରେ ଗଡ଼ଜାତ ରାଜାମାନେ ମଧ୍ୟ ମିଶ୍ରଣ ଚୁକ୍ତି ଓ ପତ୍ରରେ ଦସ୍ତଖତ କରିବା ପାଇଁ ସର୍ଦ୍ଦାର ପଟେଲ ଅନୁରୋଧ କଲେ। ସେ କଥା ପ୍ରସଙ୍ଗରେ ସେ କହିଲେ ଯେ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଶରୀରରେ ଗୋଟିଏ ଗୋଟିଏ କ୍ଷତ ସଦୃଶ। ଯଦି ଗଡ଼ଜାତ ରାଜାମାନଙ୍କୁ କହିଲେ ଯେ ଯେଉଁ ଓଡ଼ିଶା ପ୍ରଦେଶ ଗୋଟେ ପୂର୍ଣ୍ଣ ଶରୀର ଏବଂ ଯେଉଁ ଗଡ଼ଜାତ ରାଜ୍ୟମାନେ ହେଲେ ଗୋଟେ ଗୋଟେ କ୍ଷତ, ଗୋଟେ ଗୋଟେ କ'ଣ କ୍ଷତ ସଦୃଶ। ଏଣୁ ସେଗୁଡ଼ିକ ଶୀଘ୍ର ଉପଶମ ନ କରିବାକୁ ଉପଶମ କରିବାକୁ ହେବ, ନଚେତ୍ ମୂଲୋତ୍ପାଟନ କରିବାକୁ ହେବ। ଯଦି ଯେଉଁ ଗଡ଼ଜାତ ରାଜ୍ୟମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ କ୍ଷତ ସ୍ୱରୂପ, ଯଦି ସେମାନଙ୍କୁ ଯଦି କ'ଣ କରାଯାଏ, ଉପଶମ ନ କରାଯାଏ, ଚିକିତ୍ସା ଯଦି କରାଯିବା ଦରକାର, ଯଦି ଚିକିତ୍ସା ଯଦି କରିବାରେ ଅସମର୍ଥ ହେବା, ତେବେ ତାକୁ ମୂଲୋତ୍ପାଟନ କରିଦେବା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ହେବ ବୋଲି ହରେ ସରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ। ଯଦି ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିବାର ଉପଦେଶ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଯଦି ସେମାନେ ମିଶିବେ, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଯଦି ସେମାନେ ନ ମିଶନ୍ତି, ତାହେଲେ କ'ଣ ହେବ? ଆଉ ଯଦି ସେମାନେ ବିରୋଧ କରନ୍ତି, ତେବେ ପ୍ରଜାମାନେ ତାଙ୍କର ମୂଲୋତ୍ପାଟନ କରିଦେବେ। ପ୍ରଜାମାନେ ସେମାନଙ୍କୁ କ'ଣ କରିବେ? ମୂଲୋତ୍ପାଟନ କରିଦେବେ ବା ସେମାନଙ୍କୁ ଧ୍ୱଂସ କରିଦେବେ ବୋଲି କିଏ କହିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ। କୋଉମାନଙ୍କର? କ ଶ୍ରେଣୀର ଯେଉଁ ପ୍ରଜା, କ ଶ୍ରେଣୀର ରାଜାମାନଙ୍କୁ। ଏଣୁ କ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କ ସହିତ ଅନୁଷ୍ଠିତ କଥାବାର୍ତ୍ତାରୁ କିଛି ସୁଫଳ ମିଳିଲା ନାହିଁ। କ ଶ୍ରେଣୀର ଯେଉଁ ରାଜାମାନେ କଥାବାର୍ତ୍ତା ହେବାରେ କିଛି ସୁଫଳ ମିଳିଲା ନାହିଁ। ଅନେକ ସମୟ କଥାବାର୍ତ୍ତା ଓ ଚାପ ପ୍ରୟୋଗ କଲା ପରେ ନଅ ଜଣ ଦେଶୀୟ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବାକୁ ରାଜି ହେଲେ ଓ 1947 ଡିସେମ୍ବର 15ରେ ତାରିଖରେ ସକାଳେ ସ୍ୱାକ୍ଷର କରିଦେଲେ। ସେମାନେ କ'ଣ, 1947 ଡିସେମ୍ବର 15 ତାରିଖ ଦିନ ନଅ ଜଣ ଦେଶୀୟ ରାଜା ରାଜି ହେଇକି ସ୍ୱାକ୍ଷର କରିବାରେ ଲାଗିଲେ। ତ ଏଥିରେ କଳାହାଣ୍ଡିର ମହାରାଜା ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ କଟକ ରେଲ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା। ଏଠି ଆମ ଯେଉଁ କଟକ ଆମର କଳାହାଣ୍ଡିର ରାଜା ମହାରାଜା ଥିଲେ, ସେ ମଧ୍ୟ ଚାହୁଁନଥିଲେ ଯେ ଓଡ଼ିଶାରେ ମିଶିବା ପାଇଁ। ଓଡ଼ିଶାର ଗଡ଼ରାଜ ରାଜା କଟକର ଯେଉଁ କ'ଣ କଳାହାଣ୍ଡିର ରାଜା ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଚାହୁଁନଥିଲେ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ ଯେ ମୁଁ ଏଠି ସ୍ୱତନ୍ତ୍ର ଟ୍ରେନରେ ଅପେକ୍ଷା କରିଛି, ତୁମେ ଆସ। ଏଣୁ ସେ ଘଣ୍ଟେ ପର୍ଯ୍ୟନ୍ତ ଟ୍ରେନରେ ଅପେକ୍ଷା କରିଥିଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାହା ପାଇଁ? କଳାହାଣ୍ଡିର ମହାରାଜା ପାଇଁ। ତେବେ ଶେଷରେ କଳାହାଣ୍ଡିର ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ମୟୂରଭଞ୍ଜରେ ଲୋକ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା। ତାପରେ କ'ଣ ହେଲା? ଆମର ମୟୂରଭଞ୍ଜରେ ଗୋଟେ ଲୋକ ପ୍ରତିନିଧିମୂଳକ ସରକାର ଗଠନ ହେଲା। ତେଣୁ ମୟୂରଭଞ୍ଜର ମହାରାଜା ତାଙ୍କ ନିମ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିଦେଲେ। ତାପରେ କ'ଣ ହେଇଛି? ତାପରେ କରି ଓକେ କରିବେ ନାହିଁ, ସରି, ମନ୍ତ୍ରୀମାନଙ୍କ ସହିତ ମିଶି କରିବେ ନାହିଁ ବୋଲି ଚୁକ୍ତି ବଢ଼େଇଲେ। ଓକେ, ସେଥିପାଇଁ କିଛି ଦିନ ସମୟ ନେବେ ବୋଲି ସେ କହିଲେ। କୋଉଠିକାର ରାଜା? ମୟୂରଭଞ୍ଜର ରାଜା ମଧ୍ୟ ଚୁକ୍ତି ପତ୍ରରେ ଆମେ କ'ଣ ଗୋଟେ ସ୍ୱାକ୍ଷର କରିବୁ ନାହିଁ ବୋଲି ଯୁକ୍ତି କହିଲେ ଏବଂ ସେ କହିଲେ ଆମକୁ କିଛି ଦିନ ଦରକାର ବୋଲି। 1947 ଡିସେମ୍ବର 23 ତାରିଖରେ ଭାରତ ସରକାର ଏହି 25 ଗଡ଼ଜାତ ଓକେ ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। ତ ଯେତେବେଳେ 25 ଜଣ ଗଡ଼ଜାତ ରାଜ୍ୟ ସାଇନ୍ କଲେ, ହେଲେ ଗୋଟେ ମାତ୍ର ଗଡ଼ଜାତ ରାଜ୍ୟ, ଯେଉଁଟାକି ମୟୂରଭଞ୍ଜର ଗଡ଼ଜାତ ରାଜ୍ୟ, ସେ ଶାସନ ବା ସ୍ୱାକ୍ଷର କରିନାହାନ୍ତି। ଏଣୁ 25 ଜଣ ଗଡ଼ଜାତ ରାଜ୍ୟର ଯେଉଁ ତାଲିକାକୁ ଓଡ଼ିଶା ସରକାର ଓଡ଼ିଶା ପ୍ରଦେଶ ସରକାରକୁ ହସ୍ତାନ୍ତରିତ କରିଥିଲେ। 1948 ମସିହା ଜାନୁଆରୀ 1 ତାରିଖ ଠାରୁ ଓଡ଼ିଆ ଭାଷାଭାଷୀ 25ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା। ଆଉ ଷଢ଼େଇକେଲା, ଓକେ, ଷଢ଼େଇ କଲା ରସ ଖରସୁଆର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମୟୂରଭଞ୍ଜ ଓଡ଼ିଶାରେ ନ ମିଶିବାରୁ ଏହି ଦୁଇ ରାଜ୍ୟ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ଏହି ଦୁଇ ରାଜ୍ୟର ରାଜାମାନେ ସେମାନଙ୍କର ପୂର୍ବ ମତ ପରିବର୍ତ୍ତନ କରି ବିହାର ସହିତ ମିଶିବା ପାଇଁ ଚାହିଁଲେ। କିଏ କିଏ? ମୟୂରଭଞ୍ଜର ରାଜା, ଓକେ, ଷଢ଼େଇ କଲା ଏବଂ ଖରସୁଆ, ଷଢ଼େଇସଲା ଓ ଖରସୁଆର ଏ ଦୁଇ ଜଣ କ'ଣ କଲେ? ଆମେ ଓଡ଼ିଶାରେ ମିଶିବୁ ନାହିଁ ବୋଲି କହିଲେ ଏବଂ ସେମାନେ କେଉଁଠି ମିଶିବା ପାଇଁ ଓ ମିଶିବା ପାଇଁ ଚାହିଁଲେ ଓ ବିହାର ସହିତ ମିଶିବା ପାଇଁ ଚାହିଁଲେ। ଫଳରେ ଭାରତ ସରକାର 1948 ମେ 18 ତାରିଖରୁ ସେ ଦୁଇ ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଲେ। ତ ଓଡ଼ିଶାରେ ମିଶନ୍ତୁ ୟା ବିହାରରେ ମିଶନ୍ତୁ, ସେମାନେ ଚାହିଁଲେ ବିହାରରେ ମିଶିବା ପାଇଁ। ଏଣୁ ସେମାନଙ୍କୁ କାଢ଼ି ନେଇ ବିହାରରେ ମିଶାଇ ଦିଆଯାଇଥିଲା। ତାପରେ କ'ଣ ହେଲା ଦେଖିବା। ତାପରେ 1948 ଅକ୍ଟୋବର 17 ତାରିଖ ଦିନ ମିଶ୍ରଣ ଚୁକ୍ତି ସ୍ୱାକ୍ଷର କଲେ ଏବଂ 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ତେଣୁ 25 24ଟି ଓଡ଼ିଶା ଭାଷାଭାଷୀ ଗଡ଼ଜାତ ରାଜ୍ୟ ସହିତ ମିଶିଲା ଏବଂ ଦୁଇ ଯେଉଁଟା ଆଉ ଦୁଇ ଜଣ ରହିଲେ, ସେ କେଉଁଠି ମିଶିଲେ? ବିହାରରେ ମିଶିଗଲେ। ଏବଂ ଓଡ଼ିଶା ସହିତ ଏହି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଇ ଯେଉଁ ଗଡ଼ଜାତ ରାଜ୍ୟମାନଙ୍କୁ ମିଶାଇବା ପାଇଁ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ। ତୁମେ ଜାଣ, ତୁମ ପାଇଁ କାମ ପିଲାମାନେ, ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିବା 25 ଜଣ ଗଡ଼ଜାତ ରାଜାମାନଙ୍କର ନାମ ତାଲିକା ପ୍ରସ୍ତୁତ କର ଯେ କେଉଁ କେଉଁ ରାଜା ସେ ସମୟରେ ଥିଲେ, ଯେଉଁ ଗଡ଼ଜାତ ସମୟରେ। ଆଉ ତୁମେ ଜାଣିଛ କି, ମହତାବଙ୍କର ଭୂମିକାକୁ ପ୍ରଶଂସା କରି ସର୍ଦ୍ଦାର ପଟେଲ କହନ୍ତି, କ'ଣ କହନ୍ତି ମହତାବଙ୍କୁ? ମୁଁ ଖୁସି ଯେ ମୁଁ ମହତାବଙ୍କର ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି ଏବଂ ମୁଁ ଅଧିକ ଖୁସି ଏଥିପାଇଁ ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଛି। ଏହା ଥିଲା କାହାର କାହାର ଉକ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉକ୍ତି। କାହା ପ୍ରତି? ହରେକୃଷ୍ଣ ମହତାବଙ୍କ ପ୍ରତି। ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ଗଣତାନ୍ତ୍ରିକ ପ୍ରକ୍ରିୟା ଗଡ଼ଜାତମାନଙ୍କୁ ସଂସ୍ପାସ, ଓକେ, ସମ୍ପ୍ରସାରିତ ହେଲା। ତାପରେ କ'ଣ ସମ୍ପ୍ରସାରିତ ହେଲା ଏବଂ ତାପରେ କ'ଣ ହୋଇଛି? ଓଡ଼ିଶା ବିଧାନସଭାରେ ଆଗରୁ ସଦସ୍ୟ ସଂଖ୍ୟା ଥିଲା 60। ଓଡ଼ିଶା ବିଧାନସଭାରେ ଆଗରୁ କେତେ ସଂଖ୍ୟା ଥିଲା? 60 ଥିଲା ଏବଂ ଗଡ଼ଜାତ ମିଶ୍ରଣ ପରେ ଏଥିରେ ଆଉ 31ଟି ଆସନ ସଂଯୁକ୍ତ ହେଲା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ସଭ୍ୟ ସଂଖ୍ୟା 91କୁ ପଳେଇଲା। ତାପରେ 1949 ମସିହା ଅକ୍ଟୋବର 10 ତାରିଖରେ ସମସ୍ତ ସଦସ୍ୟକୁ ନେଇ ଓଡ଼ିଶା ବିଧାନସଭାରେ ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ଗଡ଼ଜାତ ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବାର ପ୍ରଚେଷ୍ଟା ଆରମ୍ଭ ହେଲା। ଯେତେବେଳେ ପିଲାମାନେ, ଯେଉଁଟାକି ଗଡ଼ଜାତ ରାଜ୍ୟମାନଙ୍କରେ ରହିଥିବା ପ୍ରଜାମାନଙ୍କର ଅଭିବ୍ୟକ୍ତ ସ୍ୱତନ୍ତ୍ରତା, ସଂଘ ଗଠନ କରିବା ସ୍ୱତନ୍ତ୍ରତା ଏବଂ ବିନା ବାଧବରେ ବ୍ୟବସାୟ କରିବାର ସ୍ୱାଧୀନତା ନଥିଲା, କିନ୍ତୁ ଯେତେବେଳେ ସେମାନେ ଯେଉଁ ଗଡ଼ଜାତ ରାଜ୍ୟମାନେ ଓଡ଼ିଶା ପ୍ରଦେଶରେ ମିଶିଲେ, ସେମାନଙ୍କର ଅଭିବ୍ୟକ୍ତ ସବୁ ପ୍ରକାର ସ୍ୱତନ୍ତ୍ରତା ମିଳିବାରେ ଲାଗିଲା ଏବଂ ଗଡ଼ଜାତ ଗୁଡ଼ିକର ସାମିଲ କରି ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲାର ସୃଷ୍ଟି କରାଗଲା। ତ ଯେତେବେଳେ ସବୁ ଗଡ଼ଜାତ ଏବଂ ଓଡ଼ିଶା ପ୍ରଦେଶକୁ ମିଶିକି ସର୍ବପ୍ରଥମେ କେତୋଟି ଜିଲ୍ଲାରେ ଭାଗ କରାଗଲା? 13 ଗୋଟି, 13 ଗୋଟି ଜିଲ୍ଲା ସୃଷ୍ଟି କଲେ। ସମକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। କାଳକ୍ରମେ ଯେଉଁ ପ୍ରଜା ଆନ୍ଦୋଳନ ଥିଲା, ତାହା କମିବାରେ ଲାଗିଲା ଏବଂ ଗଡ଼ଜାତ ଅଞ୍ଚଳର ରାଜା ଓ ପ୍ରଜା ଉଭୟ ଏହି ଗଣମନ୍ତ୍ରୀଗଣ, ଓକେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ଠିକ୍ ବିନିଯୋଗ ହୋଇପାରିଲା। ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଠିକ୍ ବିନିଯୋଗ ହୋଇପାରିଲା। ତାପରେ ସତରେ ଏହି ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ଭାଷାଭିତ୍ତିକ ପ୍ରଦେଶ ଗଠନର ସ୍ୱପ୍ନ ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ। ତେବେ ଦେଶୀୟ ରାଜ୍ୟ ଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଓ ଉତ୍ସାହ କ'ଣ ହେଲା ପିଲାମାନେ? ଓଡ଼ିଆମାନଙ୍କ ପରେ ସ୍ୱପ୍ନ ସମ୍ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ। ତେବେ ଦେଶୀୟ ରାଜ୍ୟ ଗୁଡ଼ିକ ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କର ଐକ୍ୟ, ଏକତା ଏବଂ ଉତ୍ସାହ ପରିଲକ୍ଷିତ ହେଲା। ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶ ଅଭିମୁଖେ ନେଇ ଓକେ, ଅଗ୍ରଗାମୀ ହେଲେ। ତାପରେ କ'ଣ ହେଇଛି ଏଇଟା ଦେଖ। ଯେଉଁ, ଓକେ, କେତୋଟି, ଓକେ, ଦେଖ ଏବେ ବର୍ତ୍ତମାନ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼। ତ ଏଠି କ'ଣ ହେଲା ଦେଖ ପିଲାମାନେ। 1, 2, 3, 4, 5, 6, 7, 8, 9, ଓକେ, 9, 10, 11, 12, 13, ଓକେ ଓକେ ସରି, 13, 14, ଏଇଟା ହେଲା ଗୋଟେ ବୌଦ୍ଧ, କନ୍ଧମାଳ ହେଲା 13। ଏମିତି 13ଟି, ଓକେ, 13ଟି ଜିଲ୍ଲା ବିଶିଷ୍ଟ ମାନଚିତ୍ର ହେଲା। ଓଡ଼ିଶାରେ ମିଶିଥିବା ଗଡ଼ଜାତ ଗୁଡ଼ିକ, ଓକେ, ଗଡ଼ଜାତ ଗୁଡ଼ିକ ବର୍ତ୍ତମାନ ରାଜ୍ୟର କେଉଁ ଜିଲ୍ଲା ଗୁଡ଼ିକର ଅନ୍ତର୍ଭୁକ୍ତ, ଉଲ୍ଲେଖ କର। ଏଇଟା ଥିଲା ତମର କ'ଣ ପିଲାମାନେ? ଯେଉଁ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କୁ ମିଶ୍ରଣ ପ୍ରକ୍ରିୟା। ବର୍ତ୍ତମାନ ଆମେ ଏଇ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ତାର ପ୍ରଶ୍ନ ଉତ୍ତରକୁ ବର୍ଣ୍ଣନା କରିବା। ଧନ୍ୟବାଦ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ and do not forget to subscribe this channel. Okay, thank you, all the best and happy learning.